ତ ଲାଷ୍ଟ କ୍ଲାସ ଆମେ ପଢ଼ୁଥିଲେ ଓଡ଼ିଶାର ଫିଜିଓଗ୍ରାଫି ପାର୍ଟ ପଢ଼ୁଥିଲେ ଡ୍ରେନେଜ୍ ସିଷ୍ଟମ। ତ ଏବେ ଆମେ ଡିସକସ୍ କରିବା ଅବାଉଟ୍ ଖରା ଆଣ୍ଡ ଫୌନା। ତ କ୍ଲାଇମେଟ୍ ଯୋଉ ଅଛି ଇଣ୍ଡିଆନ୍ କ୍ଲାଇମେଟ୍ ପାର୍ଟ, ଇଣ୍ଡିଆନ୍ କ୍ଲାଇମେଟ୍, ଓଡ଼ିଶା କ୍ଲାଇମେଟ୍ ଆଉ ଗୋଟେ କ୍ଲାସ୍ରେ ଆମେ ଦେଖିବା। ତ ଓଡ଼ିଶା କ୍ଲାଇମେଟ୍କୁ ନେଇକି ତମର ଇମ୍ପୋର୍ଟାଣ୍ଟ ପାର୍ଟ ଆସିବ ସାଇକ୍ଲୋନ୍ ଗୋଟେ ପାର୍ଟ। ତ ସେ ପାର୍ଟକୁ ଆମେ ସ୍କିପ୍ କରିକି ଆଗ ଏଇଟା ଦେଖିବା, ତାପରେ ପରେ ଆମେ ଦେଖିବା ସେ ପାର୍ଟକୁ। ଫ୍ଲୋରା ଆଣ୍ଡ ଫୌନାରେ ସିଗ୍ନିଫିକାଣ୍ଟ କ'ଣ? ଫ୍ଲୋରା ମାନେ ତ ଜାଣିଛ, ଫୌନା ମାନେ ଜାଣିଛ ନା ନାହିଁ? ଫ୍ଲୋରା ମାନେ ପ୍ଲାଣ୍ଟସ ବା ଭେଜିଟେସନ, ଫୌନା ମାନେ ଆନିମଲ। ଆନିମଲ ହେଇପାରିବ ବା ସ୍ପେସିସ କହିପାରିବ, ଆନିମଲ, ବାର୍ଡସ, ରେପ୍ଟାଇଲ୍ସ ଏମାନଙ୍କୁ ଫୌନା କୁହାଯାଉଛି। ତ ସବୁଠୁ ଇମ୍ପୋର୍ଟାଣ୍ଟ କ'ଣ ନା ଓଡ଼ିଶାରେ କେତେ ଫ୍ଲୋରା ଫୌନା ଅଛନ୍ତି ବା କୋଉ କୋଉ ଟାଇପ୍ର ଫ୍ଲୋରା ଫୌନା ତମେ ଦେଖିବା ପାଇଁ ପାଉଛ। ତ ଫ୍ଲୋରା ମାନେ ଜଷ୍ଟ ଆମେ ଭେଜିଟେସନ ବୋଲି କନସିଡର କରିବା। ତ ଭେଜିଟେସନ ମାନେ କ'ଣ? ଫରେଷ୍ଟ ଏନଭାରମେଣ୍ଟ, ଯୋଉଟାକୁ ଭେଜିଟେସନ କହୁଛେ। ତ ଏଥିରେ ଏଠି ଗୋଟେ ଟର୍ମ ଦେଇଛି ଦେଖ, ଏଣ୍ଡେମିଜିମ। ଏଣ୍ଡେମିଜିମ ମାନେ କ'ଣ? ଗୋଟେ ଜାଗାରେ ହିଁ ଆମେ ସେଇ ଜିନିଷଟା ପାଇବା। ତ ଫ୍ଲୋରା ଆଣ୍ଡ ଫୌନା ଯୋଉ ଅଛି ଓଡ଼ିଶାରେ, କିଛି କିଛି ଜିନିଷ କ'ଣ କମନ ଅଛି ଇଣ୍ଡିଆ ସହିତ, ଆଉ କିଛି କିଛି ଜିନିଷ ୟୁନିକନେସ୍ ଅଛି, କିଛି ଜିନିଷ ଆମେ ଖାଲି ଓଡ଼ିଶାରେ ହିଁ ପାଉଛେ। ତ ଭେଜିଟେସନ ଆଉ ୱାଇଲ୍ଡ ଲାଇଫ ଯୋଉ ଆମେ କୋଷ୍ଟାଲ ଏରିଆରେ ପାଉଛେ ବା କୋଷ୍ଟାଲ ଏରିଆରେ ଯୋଉ ଆମେ ଭେଜିଟେସନ ୱାଇଲ୍ଡ ଲାଇଫ ଆମେ ପାଉଛେ, ସେଥିରେ କ'ଣ ହେଉଛି ନା ଡିଫରେଣ୍ଟ, ସେଥିରେ କ'ଣ ହେଉଛି ନା ତାଙ୍କର ଟାଇପ୍ରେ ଡିଫରେନ୍ସ ଡିଫରେଣ୍ଟ ଆସୁଛି। ଓକେ, ଲେଖା ହେଇଛି ଦେଖ, ଭେଜିଟେସନ ଆଣ୍ଡ ୱାଇଲ୍ଡ ଲାଇଫ ଫାଉଣ୍ଡ ଇନ୍ କୋଷ୍ଟାଲ ଏରିଆ ଅଫ୍ ଓଡ଼ିଶା ଡିଫର ଟୁ ଏ କନସିଡରେବୁଲ ଏକ୍ସଟେଣ୍ଟ ଫ୍ରମ୍ ଦୋଜ୍ ଆଭେଲେବୁଲ ଇନ୍ ପ୍ଲାଟୁ ଆଣ୍ଡ ହିଲି ଟେରାଇନ୍। ତ ଓଡ଼ିଶାରେ ଆମେ ଡିଫରେଣ୍ଟ ଫିଜିଓଗ୍ରାଫି ଦେଖିଥିଲେ, ଡିଫରେଣ୍ଟ ପାର୍ଟ ଅଫ୍ ଫିଜିକାଲ ଡିଭିଜନ ଦେଖିଥିଲେ। ତ ସେଥିରେ ତାଙ୍କର ଯୋଉ ଚେଞ୍ଜେସ୍ ରହୁଛି ବା ତାଙ୍କର ୱାଇଲ୍ଡ ଲାଇଫ ଭେଜିଟେସନ, ସେଥିରେ ପ୍ଲାଟ୍ୟୁ ଏସବୁରେ ଅଲଗା ରହୁଛି, ଏଥିରେ ଅଲଗା ରହୁଛି। ତ ସବୁଠୁ ଆମେ କହିପାରିବା ଗୋଟେ ବଡ ଏକ୍ସାମ୍ପଲ ନେଇପାରିବା ଚିଲିକା ନା ନାହିଁ? ଚିଲିକାରେ ସବୁ ପ୍ରାୟ ତମେ ବାର୍ଡ ପାଇବ, ମାମାଲ ବି କିଛି ପାଇବ, ତାପରେ ଭେଜିଟେସନ ବି ପାଇବ କିଛି ପାର୍ଟ, ଇଭେନ୍ ଯୋଉ ୱାଟରରେ ବି ତମେ ଭେଜିଟେସନ ପାଇପାରିବ। ତ ଚିଲିକାକୁ ତମେ ସବୁବେଳେ ରେଫର କରିପାରିବ, ଚିଲିକାକୁ ନେଇକି କ୍ୱେଶ୍ଚିନ୍ ଦୁଇଥର କେତେ ଆସିଛି କ୍ୱେଶ୍ଚିନ୍, ମାନେ ଚିଲିକା ବିଷୟରେ ଲେଖ ବା କୋଷ୍ଟାଲ ଏରିଆ ବିଷୟରେ ଲେଖ। ତ ଚିଲିକା ଯୋଉ ଅଛି ତାକୁ ଦ ଲାର୍ଜେଷ୍ଟ କୋଷ୍ଟାଲ ଲେକ୍ ଅଫ୍ ଇଣ୍ଡିଆନ୍ ଇଜ୍ ଗ୍ରେଟ୍ ସିଗ୍ନିଫିକାନ୍ସ ଫର୍ ଇକୋଲୋଜିକାଲ ଆଣ୍ଡ ବାୟୋଲୋଜିକାଲ ବାଲାନ୍ସ ଅଫ୍ ଦ ରିଜିଅନ୍। ତାପରେ ଆଇଲ୍ୟାଣ୍ଡ ସରାଉଣ୍ଡିଂ ଦ ଲେକ୍ସ ଆର୍ ହୋମ୍ ଫର୍ ମିଲିୟନ୍ ଅଫ୍ ରେସିଡେଣ୍ଟ ବାର୍ଡ ଫାଇଲ୍ ଫରେଷ୍ଟ ଅଫ୍ ଦିଜ୍ ଆଇଲ୍ୟାଣ୍ଡ ଆଟ୍ରାକ୍ଟ ମାଇଗ୍ରେଟରି ବାର୍ଡ। ତ ମାଇଗ୍ରେଟରି ବାର୍ଡ ବି ଆମେ ପାଉଛୁ ଚିଲିକାରେ। ତ କୋଉ କୋଉ ବାର୍ଡ ସବୁ ଆସନ୍ତି ଚିଲିକାକୁ ତମେ ଗୋଟେ ଦୁଇ ତିନିଟା ତମ ଖାତାରେ ନୋଟ କରିବ, ହେଲା? ତ ଚିଲିକାକୁ କୋଉ କୋଉ ଟାଇପ୍ର ବାର୍ଡ ସବୁ ଆସନ୍ତି, କୋଉଠୁ ଆସନ୍ତି ତାକୁ ତମେ ଜଷ୍ଟ ନୋଟ କରିବ। ତାପରେ ଫରେଷ୍ଟ ଆଣ୍ଡ ଏନଭାରମେଣ୍ଟ, ଫରେଷ୍ଟ ଆଣ୍ଡ ଏନଭାରମେଣ୍ଟ ଆଗ ଦେଖିବା, ଦେନ୍ ଯାଇକି ଆମେ ଫୌନାକୁ ଦେଖିବା। ଓକେ, ତ ଫରେଷ୍ଟ ଆଣ୍ଡ ଏନଭାରମେଣ୍ଟରେ ଆମେ ଦେଖିବା ତାକୁ ଆମେ କ'ଣ ଗୋଟେ, ସପୋଜ ଫରେଷ୍ଟ ଆଣ୍ଡ ଏନଭାରମେଣ୍ଟରେ ଭେଜିଟେସନ, ଭେଜିଟେସନ ଆମେ କାହାକୁ କହୁଛେ? ସବୁ ଜିନିଷର ତମେ ଡେଫିନେସନ ଜାଣିବା ପାଇଁ ଟ୍ରାଏ କରିବ। ତ ଭେଜିଟେସନକୁ ନେଇ ଯଦି ଆମେ ଦେଖିବା, ଏଠି କ'ଣ ଭେଜିଟେସନର କ୍ୟାରେକ୍ଟରିଷ୍ଟିକ୍ସ ଦେଇଛି କ'ଣ ନା, ନେଚୁରାଲ ଭେଜିଟେସନ ଇଜ୍ ଦ ଇନଏକ୍ସଟ୍ରିକେବୁଲ ଆଟାୟର ଅଫ୍ ଏ ଲ୍ୟାଣ୍ଡମାସ୍। ଯଦି ଲ୍ୟାଣ୍ଡମାସ୍ ଖାଲି ଥାନ୍ତା ତାହେଲେ କ'ଣ ନର୍ମାଲ ଥାନ୍ତା, କିନ୍ତୁ ଲ୍ୟାଣ୍ଡମାସ୍ରେ ଯୋଉ ଆମେ ଭେଜିଟେସନ ଦେଖୁଛେ ସେଥିରେ ତାର ସିଗ୍ନିଫିକାନ୍ସ ରହୁଛି, ବହୁତ ସାରା ସିଗ୍ନିଫିକାନ୍ସ ରହୁଛି। ତ ଓଡ଼ିଶାରେ ଯଦି ଆମେ ଦେଖିବା କେତେ ଭେଜିଟେସନ ଅଛି ବା କେତେ ଫରେଷ୍ଟ କଭର ଅଛି, ତ ଆମର ରିକ୍ୱାୟାରମେଣ୍ଟ କେତେ? 33%। ସମସ୍ତେ ଜାଣିଛ ଗୋଟେ ବାଲାନ୍ସ ଏଷ୍ଟାବ୍ଲିଶମେଣ୍ଟ କରିବା ପାଇଁ ଭେଜିଟେସନ ଆଉ ଅଲଗା ସବୁ ରିସୋର୍ସେସକୁ ବାଲାନ୍ସ ଏଷ୍ଟାବ୍ଲିଶମେଣ୍ଟ କରିବା ପାଇଁ କେତେ 33% ଅଫ୍ ନେଚୁରାଲ ଭେଜିଟେସନ ଆମର ଦରକାର। ସେଥିପାଇଁ ଲେଖା ହେଇଛି ଦେଖ, ଇଟ୍ ଇଜ୍ ଏଷ୍ଟିମେଟେଡ୍ ଦାଟ୍ ଆବାଉଟ 33% ଅଫ୍ ଭେଜିଟେସନ କଭରେଜ ଇଜ୍ ରିକ୍ୱାର୍ଡ ଟୁ ରିଷ୍ଟୋର ଇକୋଲୋଜିକାଲ ବାଲାନ୍ସ। ଇକୋଲୋଜିକାଲ ବାଲାନ୍ସକୁ ମେଣ୍ଟେନ କରିବା ପାଇଁ 33% ଦରକାର।
बट इंडिया रे केते अछि 22.22 23 पाखा बाकी रहू छी तो इंडिया ओडिसा रे केते अछि 33 ताल तो गछ लगांत ने हम 31 पाखा बाकी अछि ओदे एबे जो फॉरेस्ट कवर अछि ताकू देखिया में पड़ियो 2021 रो जो रिपोर्ट अछि एतरे केते परसेंट गोडा हम पढ़ीथिले तो तमे कोन करिवो ना 2021 रो फॉरेस्ट रिपोर्ट को जीवो सेतरे जानिया पे ट्राई करिवो 2021 फॉरेस्ट रिपोर्ट सेतरे देखियो को को स्टेट रे जो सब बेसिक फॉरेस्ट कवर अछि कोटी बेसी डेंसिटी अछि माने परसेंटेज ऑफ कवर कोटी अछि बेसी तो 33 जो कहू आमे एटी कौन कहू छी ओडिशा सैटिस्फाइज दिस रिक्वायरमेंट ता माने 33% पाखा बाकी ओडिशा रो वेजिटेशन अछि ओके सो आमे कौन करिया दरकार टू रिस्टोर एंड मेंटेन द नेचुरल वेजिटेशन विथ सिंसियरिटी तो इंडिविजुअल लेवल ले कौन करिया दरकार सिटीजन शुड मेक ऑल आउट एफर्ट टू रिस्टोर द ग्रीनरी ऑफ आवर स्टेट बाय प्लानिंग ट्रीज planting trees and checking on necessary deforestation to tumku ei sabu jinso eta kariya dorkar seta kariya dorkar tumku mone rakhibar nahi mane factual jinso uda ku mone rakhibo jemi 33% amaro achi to ei total area re sei jinso nahi sei ei jo total part re sei jinso nahi important 33% dorkar aur 33% amaro satisfy karuchi forest survey 2017 ro report deichi se 17 रो रिपोर्ट को जो तुम देखिबो एथरे ए फिगर सब देछि बट ताकु एटा किछ माने दरकार नै तुम जे कि 2021 रो फिगर को देखिया बे ट्राई करबो तो टोटल केते अछि के कोन अछि सब एथरे मेंशन नै छि तो वेजिटेशन माने कौन खाली आमे फॉरेस्ट कवर कहानी से आमे कौन कहे रिजर्व फॉरेस्ट कहे प्रोटेक्टेड प्रोटेक्टेड एरिया किंबा प्रोटेक्टेड फॉरेस्ट भी कहे तो इथरे तार परसेंटेज भी देछि तो तमे सही पिक्चर को जाई कि तमे चेक करिवो कौन कौन सब तार परसेंटेज रही छि तो देखो फॉरेस्ट माने खाली माने नॉर्मल फॉरेस्ट नो फॉरेस्ट तीन टाइप रो मेंशन है जी वेरी डेंस फॉरेस्ट मॉडरेट डेंस फॉरेस्ट एंड ओपन फॉरेस्ट तबरे फॉरेस्ट कवर आउटसाइड रिकॉर्डेड फॉरेस्ट एरिया गोटे रहूची तबरे आउटसाइड फॉरेस्ट एरिया रहूची फॉरेस्ट एरिया आउटसाइड फॉरेस्ट एरिया माने कोन फॉरेस्ट एरिया जोटा डिक्लेअर करची गवर्नमेंट जोटा डिक्लेअर करिनी सेथरे भी फॉरेस्ट अछि एबे जाय तो से गुडा कोन वेरी डेंस फॉरेस्ट मॉडरेटली डेंस फॉरेस्ट आउ ओपन फॉरेस्ट एथरे भी सही कैटेगरी को लेके डिवीजन है जी टोटल फॉरेस्ट कवर इतकी टोटल ट्री कवर इतकी तबरे टोटल फॉरेस्ट एंड ट्री कवर खाली फॉरेस्ट कवर नेले होवनी फॉरेस्ट कवर आउ ट्री कवर लेकी ताकू परसेंटेज करते देखो ओडिसा रो ज्योग्राफिकल एरिया 35.54% ओके टोटल फॉरेस्ट एंड ट्री कवर इतकी स्क्वायर किलोमीटर देची ऑफ स्टेट्स ज्योग्राफिकल एरिया माने 33 भी नहीं 35% इति मेंशन है 35.5% ताले कोटी गच्छो नहीं ताले उपाली घरे गच्छो नहीं कहीं तो धोला देखा तो ऊपर नॉर्दर्न साइड रे देखो मिडिल पार्ट रे देखो मिडिल पार्ट रे नॉर्दर्न पार्ट रे केन्दुझर मयूरभंज तापरे मिडिल पार्ट रे जो अनुगुल फुलवाणी रायगढ़ लेफ्ट साइड अच्छी देखो तो गुड़ा बेसी डेन्स फॉरेस्ट पाउच बट आम केमती जानवा जे डिवाइड करवा वेजिटेशन जो अच्छे फॉरेस्ट जो कहे फॉरेस्ट कैन बी डिवाइडेड इनटू फोर टाइप्स ओडिशा रे ताकू नहीं कि क्वेश्चन भी आसला प्रीलिम रे कौन आसला क्वेश्चन ना ओडिशा रो जो ट्रॉपिकल ड्राई डेसिडियस फॉरेस्ट रे तमे को ट्री पाउछ
ଅପସନ୍ ଥିଲା ଟିକ୍ ସାଲ ମାନେ କୋଉଠି ବେଶି ପାଉଛ ତମେ ଓକେ ଆବାଉଣ୍ଡାଣ୍ଟ ଆବାଉଣ୍ଡାନ୍ସି କୋଉଠି ବେଶି ରହୁଛି ତ ଏଇ ଯୋଉ ଫରେଷ୍ଟ ବିଷୟରେ ଯାହା ସବୁ ଡାଟା ତମେ ବୁଝିବା ପାଇଁ ଟ୍ରାଏ କରିବ କୋଉଠି କୋଉଠି ଆମର ଅଛି ତ ଏଇଠି ଦେଖ ଇମ୍ପୋର୍ଟାଣ୍ଟ ଡାଟା ଯେମିତି 33% ଓଡ଼ିଶାରେ କେତେ ଅଛି 35% ବଟ୍ ଆଉ କିଛି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ ଅଛି କ'ଣ ନା ଦେର୍ ଆର୍ ଟୁ ନ୍ୟାସନାଲ୍ ପାର୍କ ଓକେ ଦୁଇଟା ନ୍ୟାସନାଲ୍ ପାର୍କ ଅଛି ସାଙ୍କ୍ଚୁଆରି କେତେଟା ଅଛି 18 ସାଙ୍କ୍ଚୁଆରି ଅଛି ତ ଲେଖ ସେଇଟା ଦୁଇଟା ନ୍ୟାସନାଲ୍ ପାର୍କ ମାନେ କ'ଣ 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 ନ୍ୟାସନାଲ୍ ପାର୍କ ଆଉ 18 ସାଙ୍କ୍ଚୁଆରି 18 ସାଙ୍କ୍ଚୁଆରି କ'ଣ କ'ଣ ହେଇପାରିବ ସାଙ୍କ୍ଚୁଆରି କାଲି ଆମେ ଗୋଟେ ପଢ଼ୁଥିଲେ ସାତକୋଶିଆ ସାଙ୍କ୍ଚୁଆରି ଅଛି ସେ ତ ବାଘ ରହୁଛି ନା ସେ କ'ଣ ସାଙ୍କ୍ଚୁଆରି ଟାଇଗର ରିଜର୍ଭ ସେଗୁଡା ତ 18 ସାଙ୍କ୍ଚୁଆରି ର ଲିଷ୍ଟ କରିବ ତମେ କଲରା ପାର୍ଟ ସାଙ୍କ୍ଚୁଆରି ଯେମିତି ତ ସାଙ୍କ୍ଚୁଆରି 18 ସାଙ୍କ୍ଚୁଆରି ଲିଷ୍ଟ କରିବ ତାପରେ ଆମର ଯୋଉ ଟାଇଗର ରିଜର୍ଭ ଯଦି ଅଛି ତିନିଟା ଅଛି ବଟ ଦିଟା ନୋଟିଫାଇ ହେଇଛି ଆଉ ଗୋଟେ ପ୍ରପୋଜ ଅଛି ଓକେ ତ ଗୋଟେ ହେଲା ଶିମିଳିପାଳ ଟାଇଗର ରିଜର୍ଭ ଗୋଟେ ସାତକୋଶିଆ ଟାଇଗର ରିଜର୍ଭ ଏଣ୍ଡ ସୁନାବେଡ଼ା ସୁନାବେଡ଼ା ଇଜ ନଟ ନୋଟିଫାଇଡ୍ ଏଟ୍ ସୁନାବେଡ଼ା ଇଜ ପ୍ରପୋଜ୍ଡ ଓକେ ଇଭେନ୍ ତିନିଟା ଏଲିଫେଣ୍ଟ ରିଜର୍ଭ ଅଛି କ'ଣ କ'ଣ ମୟୂରଭଞ୍ଜ ସମ୍ବଲପୁର ଆଉ ମହାନନ୍ଦୀ ମାନେ କୋଉଠି କୋଉଠି ଅଛି ଏଇଟା ତ କ'ଣ ଜାଗାରେ ଅଛି ବଟ ତାର ନାଁ କ'ଣ କ'ଣ ଶିମିଳିପାଳ ଟାଇଗର ଯୋଉ ଏଲିଫେଣ୍ଟ ରିଜର୍ଭ କହିପାରିବ ତାପରେ ସମ୍ବଲପୁରରେ ଦେଖିବ କ'ଣ ତା ନାଁ ଦେନ୍ ମହାନଦୀ ତ ଟୋଟାଲ ଜିଓଗ୍ରାଫିକାଲ ଏରିଆର 4.25% କ'ଣ ଅଛି ପ୍ରୋଟେକ୍ଟେଡ୍ ଏରିଆ ଅଛି ତ ଏଇଟା ବି ଏଇ ପଏଣ୍ଟ ବି ଇମ୍ପୋର୍ଟାଣ୍ଟ 4.2% ଅଫ୍ ଦ ଟୋଟାଲ ଜିଓଗ୍ରାଫିକାଲ ଏରିଆ ଅଫ୍ ଦ ଷ୍ଟେଟ୍ କଭର୍ ଆଜ୍ ପ୍ରୋଟେକ୍ଟେଡ୍ ଏରିଆ ପ୍ରୋଟେକ୍ଟେଡ୍ ଏରିଆ ମାନେ କ'ଣ ଶିମିଳିପାଳ ବାୟୋସ୍ଫିୟର ରିଜର୍ଭ ତାକୁ ନ୍ୟାସନାଲ୍ ପାର୍କ କାହିଁ କହୁଛ ନ୍ୟାସନାଲ୍ ପାର୍କ ଯଦି ଏଇଟା ହବ ବାୟୋସ୍ଫିୟର ରିଜର୍ଭ ଏମିତି ହବ ତମେ ସାଙ୍କ୍ଚୁଆରି ବି ଏମିତି ରଖିପାରିବ ତ ସାଙ୍କ୍ଚୁଆରି ନ୍ୟାସନାଲ୍ ପାର୍କ ଭିତରେ ଡିଫରେନ୍ସ ଅଛି ନ୍ୟାସନାଲ୍ ପାର୍କ ଆଉ ବାୟୋସ୍ଫିୟର ରିଜର୍ଭ ଭିତରେ ଡିଫରେନ୍ସ ଅଛି ବ୍ରଡର୍ ସେନ୍ସରେ ଆମେ ତାକୁ ବାୟୋସ୍ଫିୟର ରିଜର୍ଭ କହୁଛେ ତାପରେ ୱେଟଲ୍ୟାଣ୍ଡ ମ୍ୟାନେଜମେଣ୍ଟ ଇନ୍ ଦ ଷ୍ଟେଟ୍ ହାଜ୍ ରିସିଭ୍ଡ ଇଣ୍ଟରନ୍ୟାସନାଲ ଆକ୍ରେଡିଟେସନ ଚିଲିକା ଯୋଉ ଅଛି ଆମର ରାମସାର ସାଇଟ୍ରେ ସେ କାଉଣ୍ଟ ହଉଛି ନା ନାହିଁ ଏସିଆର ଲାର୍ଜେଷ୍ଟ ଡାର୍କେଷ୍ଟ ୱାଟର ଲାଗୁନ୍ ହାଭିଂ ସଚ୍ ରିଚ୍ ଇଷ୍ଟରିନ୍ ଆଣ୍ଡ ମ୍ୟାରିନ୍ ଫୋନା ଇନକ୍ଲୁଡିଂ 144 ଇରାୱାଡ଼ି ଡଲଫିନ୍ ଯଦି ଆମେ ଡଲଫିନ୍ ପାଉଛେ ତାପରେ ଅଲଗା ଟାଇପ୍ର ଡଲଫିନ୍ ବି ପାଉଛୁ ଚିଲିକାରେ ତିନିଟା ଟାଇପ୍ର ଡଲଫିନ୍ ପାଉଛେ ନ୍ୟୁଜ୍ ଦେଇଥିଲା ବଟ୍ ଇରାୱାଡ଼ି ଡଲଫିନ୍ ଆମେ ସ୍ପେଶିଆଲି ଚିଲିକାରେ ପାଉଛୁ ଅଲଗା ସବୁ ଆମେ ଯୋଉ ଇଣ୍ଡୋସ୍ ୱାଟର ଡଲଫିନ୍ ସେଗୁଡ଼ା କ'ଣ ସ୍ପ୍ରେସ୍ ୱାଟର ଆମେ ପାଉଛୁ ବଟ୍ ଏଇଟା ମ୍ୟାରିନ୍ ୱାଟରରେ ବା ଆମର ଯୋଉ ସଲ୍ଟ ୱାଟରରେ ବି ପାଉଛୁ ତାପରେ ଗହିରମଠ ସାଙ୍କ୍ଚୁଆରି ଗହିରମଠ ସାଙ୍କ୍ଚୁଆରି ଅଲିଭ୍ ରିଡ୍ଲେ ପାଇଁ ଫେମସ୍ ତ ସେଗୁଡ଼ା ଜଷ୍ଟ ଖାଲି ଜେନେରାଲ ଓଭରଭ୍ୟୁ ଏବାଉଟ୍ ଭେଜିଟେସନ ଆଉ ତମର ଯୋଉ ଫୋନାକୁ ବି ରେଫର କରିପାରିବ ଫୋନା ତ ଟିକେ ପରେ ପଡ଼ିବ ଦେନ୍ ଫାର୍ଷ୍ଟ ଦେଖ ଚାରିଟା ଟାଇପ୍ର ଫରେଷ୍ଟ ଅଛି ନଦର୍ନ ଟ୍ରପିକାଲ ସେମି ଏଭରଗ୍ରୀନ ଫରେଷ୍ଟ ଦେନ୍ ସେକେଣ୍ଡ ହେଲା ଟ୍ରପିକାଲ ମୋଏଷ୍ଟ ଡେସିଡିୟସ୍ ଫରେଷ୍ଟ ତାକୁ ମନସୁନ ଫରେଷ୍ଟ ବି କୁହାଯାଉଛି ଦେନ୍ ଟ୍ରପିକାଲ ଡ୍ରାଇ ଡେସିଡିୟସ୍ ଫରେଷ୍ଟ ଏଣ୍ଡ ଟାଇଡାଲ ମ୍ୟାନଗ୍ରୋଭ ଫରେଷ୍ଟ ତ ଓଡ଼ିଶାର ଭେଜିଟେସନକୁ ନେଇକି କ୍ୱେଶ୍ଚନ୍ ଆସିକି ନାହିଁ ମୁଁ ମନେ ପଡ଼ୁନି ବଟ୍ ବହୁତ ଇମ୍ପୋର୍ଟାଣ୍ଟ ଓକେ କ୍ୱେଶ୍ଚନ୍ ଆସିପାରେ ତ ଫାର୍ଷ୍ଟ ଦେଖ ନଦର୍ନ ଟ୍ରପିକାଲ ସେମି ଏଭରଗ୍ରୀନ ଫରେଷ୍ଟ କୋଉ କୋଉ ଏରିଆରେ ସେ କଭର ହଉଛି ଫାର୍ଷ୍ଟ ମନେ ରଖିବ କୋଉ କୋଉ ଏରିଆକୁ କଭର କରୁଛି ଆଉ ତାର ଯୋଉ ଏଲିଭେସନ କେତେ ରହୁଛି ନର୍ମାଲ ଏଲିଭେସନ ଦେଖ ଲେଖା ହେଇଛି 600 ମିଟର ଏଲିଭେସନ ଲୋୟର ହିଲ୍ ଏଣ୍ଡ ଭେଲି
पार्ट को आम कौचे कौन पाई ना से एरिया आम से टाइप रेजिटेसन देखिपर नदर्न ट्रपिकाल सेमी एवरग्रीन फरेस्ट नदर्न ट्रपिकाल ओके देन सेमी एवरग्रीन तेणु ऑब्वियसली 600 मीटर एलिवेशन रहिबो आउ को फॉरेस्ट डिविजन आम पाचे मयूरभंज ढेंकानाल आठगढ़ पुरी नयगढ़ तुम निज एरिया जदि हेथिबो तुम चेक मन रखिबो को फॉरेस्ट तुम अंडर जाउची पालाखेमुड़ी कोरापुट कलाहांडी तापरे ट्री रो टाइप जदि आम देखिबा नेचर नेचर देखि देखिबा कोन डेसिडियस एंड रिमेन लीफलेस फॉर ए शॉर्ट टाइम तापरे सेकंड स्टोरी इज फास्ट स्टोरी उपर आउची टॉप स्टोरी माने ऊपर लेवल ले जो ट्री अछि समान हेले कोन एवरग्रीन आमर कोन डेसिडियस डेसिडियस एंड रिमेन लीफलेस तापरे ता तळ को जो ट्री अछि ताकू कोन को आउची ना एवरग्रीन तापरे इंपोर्टेंट ट्री स्पीशीज कोन कोन पाउचे सेटा इंपोर्टेंट त एटी जस्ट मन रखिया पे लिखिबो अर्जुन मैंगो केंदू चंपक राय मोंडा एंड नागेश्वर तो तीन टाइम जिनस मन रखियो ट्री स्पेसिस अर्जुन मैंगो आउ मांकर केंदू मांकर केंदू माने कौन मांकर केंदू केंदु माने तो जानिछो केंदु गच्छ केंदु गच्छ नै थियो केंदु गच्छ त एते मिलिबनि तो चेक करिबो एटा को टाइप रो ट्री टा ओके तो अर्जुन तो सुनि थियो मैंगो सुनि थियो त केंदु बिषय रे ठीक देखिबो देन ट्रॉपिकल मोस्ट डेसिडियस फॉरेस्ट एटा भी देखो से लोअर एलिवेशन रे रहउछि 600 मीटर एलिवेशन जो हमें देखु छै डेसिडियस फॉरेस्ट सेमति नो एटा ठीक लोअर एलिवेशन रे रहउछि आउ ए जो ना अछि ट्रॉपिकल मोइस्ट डेसिडियस याको हमें मॉनसून फॉरेस्ट कहू छी ओ एरिया रे देखाउ छी मयूरभंज आउ केंदुझर डिस्ट्रिक्ट रे हमें पाउ छी एते बे मयूरभंज केंदुझर रे स्पेशियली देखियो खरा दिन रे सब दिन प्राय संध्या बेल को वर्षा आउ तापरे केंदुझर मयूरभंज को छाड़ी की तापरे मध्य प्रदेश को जो डिस्ट्रिक्ट सब बॉर्डर करचंती आंध्रप्रदेश को जो स्टेट सब बॉर्डर कर से एरिया रे भी हमें पाउछ द एटी देखो टॉप कैनोपी फॉर्म बाय साल साल मन रखियो साल तापरे असन आसन साल आसन धरुआ एंड बांबो पियासाल तीन चार मन रख ओके जो इम्पोर्टेंट लगुच मन रख साल असान आसन पियासाल बांबो ट्रॉपिकल ड्राई डेसिडियस फॉरेस्ट ट्रॉपिकल ड्राई डेसिडियस फॉरेस्ट आम कौटी पाचे बलांगीर कलाहांडी संबलपुर मान सेंट्रल आउ वेस्टर्न एरिया सेंट्रल आउ वेस्टर्न एरिया तो बलांगीर कलाहांडी संबलपुर खरियार देवगढ़ गोविंदपुर तो एठी हमें जो देखिबा ट्रॉपिकल ड्राई डेसिडियस फॉरेस्ट रे एठी हमें देखले साल बट एठी हमें साल बेसी देखुनाती कोन देखछंती टिक देखछंती से लिखाई छी देखो कोन लिखाई छी टिक पड़े वाला हां टिक इंस्टेड ऑफ साल एंड सालिया बांबो सेथरी हमें कोन देखले डाबा बांबो देखले तो डिफरेंस कौन रोची ना साल बदल रहे हमें टिक देखुचे ट्रॉपिकल ड्राई डेसिडियस रे एडी मोइस्ट डेसिडियस ड्राई डेसिडियस डिफरेंस कौन मोइस्ट ले साल ड्राई हेले टिक आउ डाबा आउ एडी सालिया ओके देन लास्ट टाइप रो फॉरेस्ट अछि टाइडल मैंग्रोव फॉरेस्ट तो ऑब्वियसली मैंग्रोव फॉरेस्ट माने कोस्टल एरिया भितरकनिका एरिया रे हमें देखुचे बालेश्वर तापर महानदी डेल्टा रे हमें पाउचे तो स्पीशीज यदि हमें देखिबा हमें ओ टाइप रो ट्री हमें देखुचे ना हरिका सुंदरी तो सुंदरी डायरेक्ट लिस्ट मन रखियो सुंदरी तो जान सुंदरबन गोटा सुंदरी फॉरेस्ट सुंदरी ट्री बानी
ରାଇ ଗୁଆ ଏସବୁ ହେନ୍ତାଲ ବନ ଯୋଉ ଆମେ କହୁଛେ ହେନ୍ତାଲ ହେନ୍ତାଲ ଗୋଟେ ହେନ୍ତାଲ ଗ୍ରୋଜ ହେୟର ଆବାଉଣ୍ଡାଣ୍ଟଲି ହେନ୍ତାଲ ବି ମନେ ରଖିବ ତାପରେ ସିଗ୍ନିଫିକାନ୍ସ ଅଫ ଫରେଷ୍ଟ ବା ସିଗ୍ନିଫିକାନ୍ସ ଅଫ ଫରେଷ୍ଟ ଇନ୍ ଓଡ଼ିଶା ତ ସେଥିରେ ତାର ଲେଖା ହେଇଛି ଯେ କଣ କଣ ସବୁ ଦରକାର ହଉଛି ଫରେଷ୍ଟ ଆମେ କେମିତି ୟୁଜ କରୁଛେ ନେଚୁରାଲ ରିସୋର୍ସ ହିସାବରେ ଟାଇମ୍ବର ହିସାବରେ ଆମେ ୟୁଜ କରୁଛେ ଫାୟାର ୱୁଡ୍ ହିସାବରେ ୟୁଜ କରୁଛେ ତାପରେ ପ୍ରଫିଟେବୁଲ ଫରେଷ୍ଟ ପ୍ରଡକ୍ଟ ଯେମିତି ସାବାଇ ଗ୍ରାସ ଲାକ୍ ରେଜିନ ଚେତୁ ଟେସର ସିଲ୍କ ହନି ନେଚୁରାଲ ଡାଇ ଏସବୁ ଇଏରେ ୟୁଜ କରୁଛେ ତାପରେ ଭାଲ୍ୟୁବଲ ଟାଇମ୍ବର ସ୍ପେସିସ ଯୋଉଟାକି ଆମେ ବେସିକାଲି ଟିକ୍ ସେସମ ପିଆସାଲ କାଶୀ କରୁମ ଅର୍ଜୁନ ଗମ୍ଭାରୀ ଗ୍ରିଙ୍ଗ ସଚ୍ ଭେରାଇଟି ଇଜ୍ ପଲିସେବୁଲ ଉଡ୍ ଦାଟ ଆର୍ ୟୁଜ୍ ଫର ଫର୍ଣ୍ଣିଚର ଏଣ୍ଡ ସାଲ ଆସନ ଧୋଉ ବନ୍ଧନ ହୁଇଚ୍ ଆର୍ ହାର୍ଡ ଏଣ୍ଡ ୟୁଟିଲାଇଜ ଇନ୍ ଭେରିୟସ୍ କନଷ୍ଟ୍ରକ୍ସନ ୱାର୍କ କେନ୍ଦୁ ଲିପ୍ସ ହୁଇଚ୍ ଆର୍ ୟୁଜ୍ ଟୁ ରେପିଂ ବିଡ଼ି କନଷ୍ଟିଟ୍ୟୁଟେଡ୍ ପ୍ରଫିଟେବୁଲ ସୋର୍ସ ଅଫ୍ ରେଭିନ୍ୟୁ ଆଜ୍ ଦେ ଆର୍ ଲାର୍ଜଲି ଇନ୍ ଡିମାଣ୍ଡ ଅଲ୍ ଓଭର୍ ଦ କଣ୍ଟ୍ରି କେନ୍ଦୁ ଗଛ ସମସ୍ତେ ଦେଖିଛ ଖାଇଛ ତ କେନ୍ଦୁ ଗଛ ବି ଇମ୍ପୋର୍ଟାଣ୍ଟ ତାର ପତ୍ର ବି ଇମ୍ପୋର୍ଟାଣ୍ଟ ଫଳ ବି ଇମ୍ପୋର୍ଟାଣ୍ଟ ପତ୍ର ବି ଇମ୍ପୋର୍ଟାଣ୍ଟ ବାମ୍ବୁ ଗୋଟେ ବାମ୍ବୁ ତମେ ରେଫର କରିପାରିବ ବାମ୍ବୁ ଇଜ୍ ଏକ୍ସଟେନ୍ସିଭ୍ ୟୁଟିଲିଟି ନଟ୍ ଓନ୍ଲି ଇନ୍ ଲାଇଫ୍ ଅଫ୍ କମନ୍ ମ୍ୟାନ୍ ବଟ୍ ଅଲ୍ସୋ ଏସେନ୍ସିଆଲ୍ ର ମେଟେରିଆଲ୍ ଓକେ ଫର୍ ପେପର ଇଣ୍ଡଷ୍ଟ୍ରି ପେପର ଇଣ୍ଡଷ୍ଟ୍ରି ଆମେ ତାକୁ ୟୁଜ୍ କରିପାରୁଛେ ତାପରେ ସବାଇ ଗ୍ରାସ ଇଜ୍ ଅଲ୍ସୋ ୟୁଜ୍ ଫର୍ ମେକିଂ ପେପର ପପ୍ ବଟ୍ ମୋଷ୍ଟଲି ଫର୍ ରପ୍ ମେକିଂ ଦୌଡ଼ି ପାଇଁ ତିଆରି ହୁଏ ସବାଇ ଗ୍ରାସ ସେରିକଲଚର ସେରିକଲଚର ମାନେ କଣ ସିଲ୍କର୍ ସେରିକଲଚର ବି ଆମ ଫରେଷ୍ଟ ହଉଛି ଅଣ୍ଡରଟେକ୍ ହଉଛି ପ୍ରୋଭାଇଡ୍ ଏ ଗୁଡ୍ ସୋର୍ସ ଅଫ୍ ଇନକମ୍ ଟୁ ଦ ପିପୁଲ ତ ଓଡ଼ିଶାର ଭେଜିଟେସନ କଣ ପଚାରିବ ଓଡ଼ିଶାର ଭେଜିଟେସନ ତୁମେ ଏଇ ଟାଇପ୍ ଟାଇପ୍ ଗୁଡ଼ା ମେନସନ୍ କରିବ ତାପରେ କେତେ ପରସେଣ୍ଟ କନଷ୍ଟିଚ୍ୟୁଟ୍ ହଉଛି ତାକୁ ଦେଖିବ ତାପରେ ସିଗ୍ନିଫିକାନ୍ସ ଲେଖିବ ତ ସିଗ୍ନିଫିକାନ୍ସ ଇଜିଲି ଲେଖିପାରିବ ଏସବୁ ଜିନିଷ ତାପରେ ଦେଖ ଫୌନା ଦେନ୍ ଫୌନା ଫୌନାରେ ଯେତେବେଳେ ତମେ ପଢୁଛ ଅଫିସିଆଲ ଡାଟା ଗୁଡାକୁ ମନେ ରଖିବା ପାଇଁ ଟ୍ରାଏ କରିବ ଯେମିତି ତମେ ଯୋଉ ଫରେଷ୍ଟ ସର୍ଭେ ରିପୋର୍ଟ ଦେଖିବ ସେମିତି ଓଡ଼ିଶାର ୱାଇଲ୍ଡ ଲାଇଫକୁ ଜାଣିବା ପାଇଁ ତମେ କିଛି ସର୍ଚ୍ଚ କରିବା ପାଇଁ ପଡିବ ତମେ ଯୋଉ ଇଣ୍ଡିଆର ଯୋଉ ସାଇଟ୍ ସବୁ ଅଛି ଏନ୍ଭାରମେଣ୍ଟାଲ ସାଇଟ୍ ବା ଏନ୍ଭାରମେଣ୍ଟାଲ ମିନିଷ୍ଟ୍ରି ଡାଟାକୁ ଯିବ ସେଥିରେ ତମେ ସେ ଅଫିସିଆଲ ଡାଟାକୁ ଜାଣିବା ପାଇଁ ଟ୍ରାଏ କରିବ ତ ଫୌନା କେସ୍ରେ ଆମେ ଯଦି ଦେଖିବା ଏଠି ଲେଖା ହେଇଛି କ'ଣ ନା ରେଡ୍ ଡାଟା ବୁକ୍ ଅଫ୍ ଆୟୁସିଏନ୍ ହାଜ୍ ରେକର୍ଡେଡ୍ ଟୋଟାଲ ନମ୍ବର 4473 ସ୍ପେସିସ୍ ଅଫ୍ ବାର୍ଡ୍ସ ଏଣ୍ଡ 86 ସ୍ପେସିସ୍ ଅଫ୍ ମାମାଲ ଏଣ୍ଡ 19 ସ୍ପେସିସ୍ ଅଫ୍ ଆମ୍ଫିବିଆନ୍ ଏଣ୍ଡ 110 ସ୍ପେସିସ୍ ଅଫ୍ ରେପ୍ଟାଇଲ୍ ଇନକ୍ଲୁଡିଂ 3 କ୍ରୋକୋଡାଇଲାନ୍ ସ୍ପେସିସ୍ ଏଥିରେ ଟୋଟାଲ ଯୋଉ ସ୍ପେସିସ୍ ଅଛି 54 ସ୍ପେସିସ୍ ଇନ୍ ଟୋଟାଲ ଆର୍ କନସିଡର ଏଣ୍ଡେଞ୍ଜର ତ ଡିଫରେଣ୍ଟ ଟାଇପ୍ର ଯୋଉ ସ୍ପେସିସ୍ ଅଛି ଆୟୁସିଏନ୍ ଷ୍ଟାଟସ୍ ଅନୁସାରେ କ'ଣ ଅଛି କେତେଟା କ୍ଲାସ୍ରେ ଡିଭାଇଡ୍ କରାଯାଇଛି ଆୟୁସିଏନ୍ କ୍ଲାସିଫିକେସନ୍ରେ କ'ଣ କ'ଣ ଅଛି ସବୁଠୁ କ୍ରିଟିକାଲ କ'ଣ ତାପରେ କ୍ରିଟିକାଲି ଏଣ୍ଡେଞ୍ଜର ଏକ୍ସଟିଙ୍କ୍ରେ ଦୁଇଟା କାଟାଗୋରି ଅଛି ତା ପୂର୍ବରୁ ଡାଟା ଇନଆଡୁକେଟ୍ ତ ଫୌନା ଯୋଉ ଅଛି ସେ କୋଉ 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 ଫୌନା କଣ ଅଛି ତାକୁ ତମେ ମନେ ରଖିବ ଯେମିତି ମାମାଲ କେତେ ନମ୍ବର ଅଛନ୍ତି ସ୍ପେସିସ୍ ଆମ୍ଫିବିଆନ୍ କେତେ ଅଛନ୍ତି ତ ସେଥିରୁ ଟୋଟାଲ ଯଦି ଆମେ ଦେଖିବା କେତେ 473 ଅଛି 473 ସ୍ପେସିସ୍ରୁ 54 ସ୍ପେସିସ୍ ଆର୍ କନସିଡର୍ ଟୁ ବି ଏଣ୍ଡେଞ୍ଜର୍ଡ ଏଣ୍ଡେଞ୍ଜର୍ ମାନେ ଖାଲି
এই এন্ডেঞ্জর নুহ সবু ক্যাটাগরি কু নেকি অছি ওকে তো ক্রিটিক্যালি এন্ডেঞ্জর ভালনারেবল সেই ক্যাটাগরি রে সে পার্ট কু অছি তো এক্সাম্পল তুমি দেই পারিবো কো কো এরিয়া রে আমি সিগনিফিক্যান্টলি সেই সব পার্ট পাউছি যেমতি অলিভ রিডলি সি টর্টল হুইচ মেক ইট দা লার্জেস্ট নেস্টিং গ্রাউন্ড কোডি বহির্মত আউ রসিকলিয়া তিনটা নেস্টিং সাইট অছি তো গোপালপুর পাখরে গোটে অছি আউ ভিতরকনিকা ভিতরকনিকা সে তিনটা মাস নেস্টিং সাইট কো তুমি সার্চ করি কি লিখিব ওকে তিনটা মাস নেস্টিং সাইট তাকো তো জিওগ্রাফিক্যাল আনসার লিখিব তার পিকচার করিব কোডি কোডি কোন আছে দেন টাইগার লিওপার্ড লায়ন এলিফ্যান্ট পিকক জঙ্গল ফল ওয়াইল্ড ডগ ডলফিন সব টাইপ র আমি স্পেসিস পাউছি ওয়াইল্ড বাফালো ক্যাপড লাঙ্গুর সম্বর বার্কিং ডিয়ার ওয়াইল্ড বোর গোর স্লো লরিস বার্কিং এন্ড স্পটেড ডিয়ার স্লথ বিয়ার মঙ্গুজ ফ্লাইং স্কোয়ারেল পর্কুপাইন টর্টল মনিটর লিজার্ড পাইথন সম্বর তো এইসব না কিছু কিছু তুমি জানিছ কিছু কিছু জানিন তাহলে কম করিব সার্চ করিব আউ পোস্ট করিব হ্যাঁ সমস্তে তিন চারটা স্পেসিস র না সার্চ করিব আউ পোস্ট করিব গ্রুপ রে সো দ্যাট যে যেটা পোস্ট করছি তাকু যদি সে আগ্রু পোস্ট করছি তাকু তুমি করিবনি ওকে ইট শুড নট বি রিপিটেড যদি রিপিট হয়েছি তাকু নিজে ডিলিট করিব দেখিব কেতটা তুমি সেতরে পোস্ট করছো প্রিলিম গ্রুপ রে তো এই সব জিনিস সে কম করছি না ক্লাসিফাই করছি ওকে ওয়াইল্ড লাইফ কু নেকি এতরে জাস্ট কোন নরমাল ওভারভিউ দেইছি তারপরে অ্যানিমাল কু নেকি সে কইছি যে ওড়িশারে কোউ টাইপ র অ্যানিমাল আমি দেখিয়া পে পাউছে তো নোটিফাইড টাইগার রিজার্ভ আমি দেখলে শিমিলিপাল সাতকোশিয়া এন্ড সোনাবেড়া তো টাইগার মানুকু কোন করি কেমতি তার পপুলেশন কু ক্যালকুলেট কেমতি করন্তি ডিফরেন্ট ডিফরেন্ট টেকনিক সব ইউজ হয় সেতপাই এনটিসিএ র হেল্প রে আউ ওয়াইল্ড লাইফ ইনস্টিটিউট অফ হেল্প রে ডিফরেন্ট ডিফরেন্ট টেকনিক সমানে ইউজ করন্তি তো ভিজন আইস র যে 365 দেখিব 2020 র সেতরে বহুত সারা টেকনিক সেতরে ইউজ হইছি যেমতি ক্যামেরা কু নেই কিছু কিছু টেকনিক অছি তারপরে এটি গোটে দেখছি দেখো পগ মার্ক টেকনিক পগ মার্ক মানে পাদ চিহ্ন যেটা Instead of pog mark technique, a new method of monitoring has been introduced by NTCA and WLL for studying the behavior in tiger and its predator and prey species by way of recorded photographic evidence. The photographic evidence ta ko kon koha jae setre dekhibo different different technique achi se technique guda ko pocharibo question to seta tumhe 365 2020 ro paibo 2020 vision is 365 re prelim ro তো ওয়াইল্ড লাইফ সেন্সস 2016 অনুসারে ওড়িশা স্টেট হোল্ড এ মিনিমম অফ 40 টাইগার ভিতরু 13 মেল 14 ফিমেল 24 ফিমেল এন্ড 3 কবস তারপরে কম্পেয়ার টু 2014 দেয়ার ইজ এ টোটাল ইনক্রিজ ইন 12 টাইগার এমতি হেকি তার সে যে নম্বর গুড়াক মনে রাখিব টাইগার টাইগার কেতে মনে রাখিব তারপরে লিওপার্ড তারপরে তোমার যে আমি দেখিলে কোন এলিফ্যান্ট যেতে সব ইম্পর্টাট স্পেসিস অনেক তাকে মনে রাখব মানে কেতে নম্বর অনেক কেতে কোণ অনেক কোটি তুমি পাওছ তাপরে আগে দেইছি কোণ না গোটে যে ন্যাচুরাল হ্যাবিটেট ইম্প্রোভাইজ ফর এ স্পেসিস ইন দ্য প্রজেক্ট টাইগর গোটে আমার গভর্নমেন্ট স্কিম না নাই তো সেথিরে শিমিলিপাল লঞ্চ হয়েছি শিমিলিপাল রে লঞ্চ হয়েছিল প্রজেক্ট টাইগর তো 1973 রে এটা লঞ্চ হয়েছিল তো প্রজেক্ট টাইগর কেতে এরিয়া কভার করছি না 850 স্কোয়ার কিলোমিটার ইন দ্য হার্ট অফ 2750 স্কোয়ার কিলোমিটার শিমিলিপাল রিজার্ভ ফরেস্ট ভিতরে 850 স্কোয়ার কিলোমিটার
ସେ କଣ କରୁଛି ନା ପ୍ରୋଜେକ୍ଟ ଟାଇଗର କଭର କରୁଛି, ସେଥିରେ ଟାଇଗର କନଜରଭେସନକୁ ଫୋକସ୍ କରାଯାଉଛି। ତାପରେ ନନ୍ଦନକାନନ ବାୟୋଲୋଜିକାଲ ପାର୍କ, ନନ୍ଦନକାନନ ବାୟୋଲୋଜିକାଲ ପାର୍କ କଣ ପାଇଁ ଫେମସ୍? ଫର୍ ଇଟ୍ସ ହ୍ୱାଇଟ୍ ଟାଇଗର। ଲାର୍ଜ ନମ୍ବର ଅଫ୍ କାର୍ନିଭରସ୍ ଇନହାବିଟ ଦ ଫରେଷ୍ଟ ଇଜ୍ ଇନ୍ ଅଲମୋଷ୍ଟ ଅଲ୍ ଡିଷ୍ଟ୍ରିକ୍ଟ। ତ ଯଦି ଆମେ ଦେଖିବା କମନ ଓଲ୍ ହେଟା ବାଘ କୁହାଉଛି, ସେମିତି ସ୍ଲୋଥ୍ ବିହର ଭାଲୁ, ସ୍ଲୋଥ୍ ବିହରକୁ ଭାଲୁ କୁହାଉଛି। ଭାଲୁ ଦେଖିଛ କି ନାହିଁ ତମେ, କି ଦେଖିଛ ନା ସ୍ୱପ୍ନରେ ଦେଖୁଥିଲ? ଓହୋ, ଚିଡିଆଖାନାରେ ଦେଖୁଛ। ତାପରେ ହାଏନା, ଗଧିଆ, ନେକେଡ୍ ବାଘ, ଜାକାଲ, ୱାଇଲ୍ଡ ଡଗ୍, ଆଉ ବଳିଆ କୁକୁର, ଲିଓପାର୍ଡ କ୍ୟାଟ, ଜଙ୍ଗଲ କ୍ୟାଟ, ବଣ ବିଲେଇ, ତ ତାର ଲୋକାଲ ନେମ୍ ଗୁଡାକୁ ସେଥିରେ ମେନସନ୍ କରୁଛୁ। ତମେ ଆନ୍ସର ଲେଖିଲା ବେଳକୁ ବି ସେଇଭଳିଆ ବ୍ରାକେଟ୍ ଦେଇକି ଲେଖିପାରିବ, କିମ୍ବା ଖାଲି ସେମିତି ହିଁ ଲେଖିପାରିବ, ଲୋକାଲ ନେମ୍କୁ ବି ଲେଖିପାରିବ। ଓକେ, ତ NTCA ସେନ୍ସସ୍ ଅନୁସାରେ ଯଦି ଆମେ ଦେଖିବା, ଟାଇଗର ପପୁଲେସନ୍ ଇନ୍ ଓଡ଼ିଶା ରିମେନ୍ ଷ୍ଟାଗ୍ନାଣ୍ଟ, ମାନେ ଟାଇଗର ପପୁଲେସନ୍ ବଢ଼ୁନି। ତ ଟାଇଗର ପପୁଲେସନ୍ କଣ ପାଇଁ, କାହା ଉପରେ ଡିପେଣ୍ଡ କରେ? ହାବିଟାଟ, ହାବିଟାଟକୁ ରେଫର କେମିତି କରିପାରିବ? ନିଜ ନା ନାଇଁ? ତାପରେ ଟାଇଗରକୁ ଛାଡ଼ିକି ଏଠି କଣ ନା କିଛି କିଛି ପାର୍ଟରେ ଏଲିଫାଣ୍ଟ ପାର୍ଟକୁ କଭର କରୁଛି। ଓଡ଼ିଶାର ଫେମ୍ଡ ଏଲିଫାଣ୍ଟ ଆର୍ ଫାଉଣ୍ଡ ଇନ୍ ଜଙ୍ଗଲ ଅଫ୍ ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ପୁରୀ, ନିୟର ବାଲୁଗାଁ, ଗଞ୍ଜାମ ଏଣ୍ଡ ସମ୍ବଲପୁର ଡିଷ୍ଟ୍ରିକ୍ଟ। ତାପରେ ୱାଇଲ୍ଡ ଲାଇଫ୍ ସାଙ୍କ୍ଚୁରୀ ଏଣ୍ଡ ଚନ୍ଦକା, ଚନ୍ଦକାରେ ଗୋଟେ ୱାଇଲ୍ଡ ଲାଇଫ୍ ସାଙ୍କ୍ଚୁରୀ ଅଛି, ସେଥିରେ ନ୍ୟାଚୁରାଲ ଫରେଷ୍ଟ ପ୍ରୋଭାଇଡ୍ କରାଯାଉଛି ଏଲିଫାଣ୍ଟ, ଚନ୍ଦକା, ହାତୀ। ଦେର୍ ଆର୍ ଏଲିଫାଣ୍ଟ ମହାନଦୀ ବୈଶିପାଲି ସାଙ୍କ୍ଚୁରୀ, ମହାନଦୀ ବୈଶିପାଲି ସାଙ୍କ୍ଚୁରୀ ନିୟର ନୟାଗଡ଼ ଏଣ୍ଡ ଉଷାକୋଠି ସାଙ୍କ୍ଚୁରୀ ନିୟର ସମ୍ବଲପୁର। ତ ମୁଁ ଯେଉଁ ତୁମମାନଙ୍କୁ କହିଲି 18 ସାଙ୍କ୍ଚୁରୀକୁ ମେନସନ୍ କରିବ, ତମେ ଗୋଟେ ମ୍ୟାପ୍ କରିବ, ଓଡ଼ିଶା ମ୍ୟାପ୍, ତାକୁ ଡିଫରେଣ୍ଟ ଡିଫରେଣ୍ଟ ସାଙ୍କ୍ଚୁରୀ ଗୁଡାକୁ ମେନସନ୍ କରିବ। ଓକେ, ତ ଖାଲି ଲିଷ୍ଟ କଲେ ହେବନି, ମ୍ୟାପ୍ କରିକି ମେନସନ୍ କରିବ। ତାପରେ ଏଲିଫାଣ୍ଟ ସେନ୍ସସ୍, ଏଲିଫାଣ୍ଟ ସେନ୍ସସ୍ ମେ ବି ଏଇଟା ଡବଲ ହେଇଥିବ, 2015 ହେଇଥିଲା, ତାପରେ କେତେ ଏଲିଫାଣ୍ଟ ସେନ୍ସସ୍ କେତେ ବର୍ଷରେ ହୁଏ? 4 ବର୍ଷ ବୋଧେ ଥିବ, ଦେଖିବ 4 ବର୍ଷ। ତ 2018ରେ ଆମର ଟାଇଗର ସେନ୍ସସ୍ ହେଇଥିଲା, ଟାଇଗର ସେନ୍ସସ୍ 4 ବର୍ଷରେ ହୁଏ, ଏଲିଫାଣ୍ଟ ସେନ୍ସସ୍ ତମେ ଟିକେ ଚେକ୍ କରିବ କେତେ ବର୍ଷରେ ହଉଛି। ତ ଏଲିଫାଣ୍ଟ କିନ୍ତୁ ଇନକ୍ରିଜ ହଉଛି। ଓକେ, ଏଲିଫାଣ୍ଟ ସେନ୍ସସ୍ରେ ଯଦି ଆମେ ଦେଖିବା, ତାର ପପୁଲେସନ୍ ଇନକ୍ରିଜ ହଉଛି। ହାଏଷ୍ଟ ନମ୍ବର ଅଫ୍ ଏଲିଫାଣ୍ଟ 487 ଫାଉଣ୍ଡ ଇନ୍ ସିମିଳିପାଳ ଟାଇଗର ରିଜର୍ଭ, ଏଣ୍ଡ ସେକେଣ୍ଡ ଲାର୍ଜେଷ୍ଟ ନମ୍ବର ଫାଉଣ୍ଡ ଇନ୍ ସାତକୋଶିଆ ଟାଇଗର ରିଜର୍ଭ ୱିଥ 234 ଏଲିଫାଣ୍ଟ। ତାପରେ ଅଲଗା ସବୁ ୱାଇଲ୍ଡ ଆନିମଲ୍ ତମେ ପାଇବ କୋଉଠି? ୱାଇଲ୍ଡ ବିୟର, ବାରା, ସ୍ପଟେଡ୍ ଡିୟର, ଚିତଲ, ସମ୍ବର, ଦ ବାର୍କିଂ ଡିୟର, ଦ ବ୍ଲାକ୍ ଫେସ୍ଡ ଲାଙ୍ଗୁର, ହ୍ୟୁମାନ ଡଙ୍କି, ପିଙ୍କ ଫେସ୍ଡ ବାନ୍ଦର, ସେଭେରାଲ ସ୍ପେସିସ୍ ଅଫ୍ ବ୍ୟାଣ୍ଡ, ଏଇସବୁ ଜିନିଷ ତମେ ପାଇବ। ଦେନ୍ ଫାଉଣ୍ଡ ଇନ୍ ରେଷ୍ଟ୍ରିକ୍ଟେଡ୍ ଏରିଆ ଅଫ୍ ୱାଇଲ୍ଡ ବଫାଲୋ, ମାନେ କିଛି କିଛି ରେଷ୍ଟ୍ରିକ୍ଟେଡ୍ ଏରିଆରେ ଆମେ ପାଉଛନ୍ତି ୱାଇଲ୍ଡ ବଫାଲୋଜ, ଟ୍ରେସେବୁଲ ଇନ୍ ବାଲିମେଳା ଏଣ୍ଡ ସୁନାମେଡ଼ା ଏରିଆଜ, ଫୋର୍ ହର୍ନ ଆଣ୍ଟିଲପ୍, ଚାରିସିଙ୍ଗା ଇଜ୍ ଆଇସୋଲେଟେଡ୍, କର୍ଣ୍ଣର ଅଫ୍ କଟକ, ପୁରୀ ଢେଙ୍କାନାଳ, ସମ୍ବଲପୁର, ମୟୂରଭଞ୍ଜ, ବେତନଟି, ଭେଟନଈ, ନିୟର ଆସ୍କା, ଏଇସବୁ ଏରିଆରେ ଆମେ ପାଉଛେ। ତାପରେ ଡଲଫିନ୍, ଇରାବାଡ଼ି ଡଲଫିନ୍, ତାକୁ କଣ କହୁଛନ୍ତି? ଭୁଆଶୁଣୀ ମାଛ ନା କଣ? ଭୁଆଶୁଣୀ ମାଛ, ଗାଙ୍ଗେଟିକ ଡଲଫିନ, ଶିଶୁ ମରା, ଆର୍ ଫାଉଣ୍ଡ ଇନ୍ ଚିଲିକା ଏଣ୍ଡ ରିଭର ରେସ୍ପେକ୍ଟିଭଲି। ତ ଯଦି ଆମେ ଦେଖିବା, 450 ଡଲଫିନ୍ସ ଅଛନ୍ତି, 7 ଭେରାଇଟି, 7ଟା ଭେରାଇଟି କଣ କଣ ତମେ ଚେକ୍ କରିବ, କଣ କଣ ଭେରାଇଟି? ଚିଲିକାରେ ବା ଓଡ଼ିଶାରେ ଆମେ 7ଟା ଟାଇପ୍ର ଡଲଫିନ୍ ଭେରାଇଟି ପାଉଛୁ। ତ ସେ ଯୋଉ ଏନ୍ଭାୟରମେଣ୍ଟର ଆଜି ରିଲିଜ ହେଇଛି, ତମେ ଦେଖିଥିବ କାଲି ରିଲିଜ ହେଇଛି 365।
ଦେଖ ଏଇଠି ତିନିଟା ଡଲଫିନ୍ ବିଷୟରେ ଦେଇଛି, ଇଣ୍ଡସ୍ ରିଭର ଡଲଫିନ୍, ଇଣ୍ଡିଆନ୍ ଓସେନ୍ ହମ୍ପ ବ୍ୟାକ୍ ଡଲଫିନ୍, ତ ହମ୍ପ ବ୍ୟାକ୍ ଡଲଫିନ୍ ବି ତମେ ପାଇପାରିବ। ତ ବେସିକାଲି କିନ୍ତୁ ସେଟା କଣ ଦେଖଉଛି ନା ସାଉଥ ଆଫ୍ରିକା ପାର୍ଟରେ ଦେଖଉଛି। ଓକେ, ତାପରେ ଇରାୱାଡ଼ି ଡଲଫିନ୍ ଯୋଉଟା ଆମେ କହୁଛେ, ତ ତାର ଆୟୁସିଏନ୍ ଷ୍ଟାଟସ୍ ସବୁ ଦେଇଛି, ଏଣ୍ଡେଞ୍ଜର ଏଣ୍ଡେଞ୍ଜର ଏଣ୍ଡେଞ୍ଜର। ତାପରେ ତାର କିଛି କିଛି କ୍ୟାରେକ୍ଟରିଷ୍ଟିକ୍ସ ମନେ ରଖିବା ପାଇଁ ଟ୍ରାଏ କରିବ। ତାପରେ ବାର୍ଡସ, ବାର୍ଡସ ମାନଙ୍କୁ ମୁଁ କହିଥିଲି ତମକୁ କଣ କଣ ମାଇଗ୍ରେଟରୀ ବାର୍ଡ ସବୁ ଆସୁଛନ୍ତି ଚିଲିକାକୁ, ଗୋଟେ ଲିଷ୍ଟ କରିବ ବା କିଛି ମେନସନ କରିବ, ଏଟଲିଷ୍ଟ 5-6ଟା ବାର୍ଡ ମେନସନ କରିବ, କୋଉଠୁ ଆସୁଛନ୍ତି ମେନସନ କରିବ। ତ ବାର୍ଡ କିଙ୍ଗଡମ୍ ଯଦି ଆମେ ଦେଖିବା, ବାର୍ଡ କିଙ୍ଗଡମ୍ ଅଫ ଓଡ଼ିଶା, ଭାଷ୍ଟ ଭେରିଡ୍ ଏଣ୍ଡ କଲରଫୁଲ ଅଫ୍ ଏ ମୋଷ୍ଟ ଆଟ୍ରାକ୍ଟିଭ ସାଇଟ୍, 473 ସ୍ପେସିସ୍ ଆମେ ପାଉଛେ। ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା ବହୁତ ସାରା ପ୍ରୋଗ୍ରାମ ଆଉ ପ୍ରୋଜେକ୍ଟ ଲଞ୍ଚ କରିଛନ୍ତି, ଆକ୍ୱାଟିକ୍ ବାର୍ଡ ପ୍ରୋଜେକ୍ଟ, ଆକ୍ୱାଟିକ୍ ବାର୍ଡ ପ୍ରୋଜେକ୍ଟ ଗୋଟେ ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶାର ପ୍ରୋଗ୍ରାମ, ବ୍ଲାକ୍ ବକ୍ ପ୍ରୋଜେକ୍ଟ, ଦିସ୍ ଇଜ୍ ଅଲସୋ ଏ ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ ଟୁ କନଜର୍ଭ ବାର୍ଡ। ତ କଣ କଣ ସବୁ ବାର୍ଡ ସବୁ ଅଛନ୍ତି ଓଡ଼ିଶାରେ ତାକୁ ନେଇକି କିଛି ମେନସନ ହେଇଛି, ସେ ବାର୍ଡର ନାଁ ସବୁ ଏଥିରେ ଦେଇଛି। ଦେଖ ବହୁତ ସାରା ଜିନିଷ, ବହୁତ ସାରା ବାର୍ଡ ନାଁ ଲେଖା ହେଇଛି। ଗ୍ରେଭ ହଂସରାଡ଼ିକୁ ଗ୍ରେଭ କୁହାଯାଉଛି, ଦେନ୍ କମରାଣ୍ଟ ଏଣ୍ଡ ଡାଟର ପାଣିକୁଆ ଆଉ ପାଣି କୋଇଲି, ଗ୍ରେ ହେରନ, ପଣ୍ଡ ହେରନ, ତାହେଲେ ଏଇସବୁ ବାର୍ଡ ମାନଙ୍କର ନାଁ ଗୁଡାକୁ ତମେ ସର୍ଚ୍ଚ କରିକି ପୋଷ୍ଟ କରିବ। ଓକେ, ବହୁତ ସାରା ଅଛି, ତ ସମସ୍ତେ ଯଦି ଟ୍ରାଏ କରିବ 2-3ଟା ଲେଖା ତାହେଲେ ତମେ ପୋଷ୍ଟ କରିପାରିବ। ତାପରେ ରେପ୍ଟାଇଲ, ରେପ୍ଟାଇଲରେ ଯଦି ଆମେ ଦେଖିବା, ଏମଙ୍ଗ ଦ ରେପ୍ଟାଇଲ ଦ ମୋଷ୍ଟ ଏଣ୍ଡେଞ୍ଜର ସ୍ପେସିସ୍ ଟୁଡେ ଇଜ୍ ଦା କ୍ରୋକୋଡାଇଲ ଅନ୍ ଆକାଉଣ୍ଟ ଅଫ୍ ହାଇ ପ୍ରାଇସ୍ ଅଫର୍ଡ ଫର୍ ଇଟ୍ ସ୍କିନ୍। ଓଡ଼ିଶା ହାଜ୍ ଅଲ୍ 3 ଟାଇପ୍ ସ୍ପେସିସ୍ ଅଫ୍ କ୍ରୋକୋଡାଇଲ, କ'ଣ କ'ଣ? ଘରିଆଲ ଆଉ ଇଷ୍ଟୁରିନ୍ କ୍ରୋକୋଡାଇଲ ଏଣ୍ଡ ମାର୍ସ କ୍ରୋକୋଡାଇଲ। ଓକେ, ଏଣ୍ଡ ସାଙ୍କ୍ଚୁରୀ ହାଭ୍ ବିନ୍ ସେଟ୍ ଅପ୍ ଫର୍ ଦେୟାର ପ୍ରିଜର୍ଭେସନ। ତ କୋଉ କୋଉ ସାଙ୍କ୍ଚୁରୀ ଅଛି ତମେ ବେସିକାଲି ଭିତରକନିକା ପାର୍ଟକୁ ଦେଇପାରିବ ଏକ୍ସାମ୍ପଲ। ଘରିଆଲ ହ୍ୱିଚ୍ ଆର୍ ଫାଉଣ୍ଡ ଓନ୍ଲି ଇନ୍ ମହାନଦୀ ଏଣ୍ଡ ଇଟ୍ସ ଟ୍ରାଇବ୍ୟୁଟାରି ରିଓର ଇନ୍ ଦ ସାଙ୍କ୍ଚୁରୀ ଅଫ୍ ସାତକୋଶିଆ। ତାପରେ ଆନିମଲ ସେନ୍ସସ୍ ରିପୋର୍ଟ ଅନୁସାରେ ଆମେ ଦେଖିବା କେତେ, 1169 ଫର୍ କ୍ରୋକୋଡାଇଲ ଫାଉଣ୍ଡ ଇନ୍ ଭିତରକନିକା, 203 ମୁଗର କ୍ରୋକୋଡାଇଲ ଇନ୍ ମହାନଦୀ ଅର୍ ସାତକୋଶିଆ ରିଭର। ତାପରେ ଆଉ ଗୋଟେ ଅଛି ସ୍ମଲ କ୍ରୋକୋଡାଇଲ ସାଙ୍କ୍ଚୁରୀ ଗୋଟେ ଅଛି, କୋଉଠି? ରାମତୀର୍ଥ, ରମୀର୍ଥ ଲେଖା ହେଇଛି, ରାମତୀର୍ଥ ଆକ୍ଚୁଆଲି, ରାମତୀର୍ଥ ଇନସାଇଡ୍ ଦ ସିମିଲବାଲ ଫରେଷ୍ଟ। ଟୁ ଇମ୍ପୋର୍ଟାଣ୍ଟ ସ୍ପେସିସ୍ ଅଫ୍ ଟର୍ଟଲ କମ୍ୟୁନିଟି ଫାଉଣ୍ଡ ଇନ୍ ଓଡ଼ିଶା, ଦ ଗ୍ରୀନ ଟର୍ଟଲ ଯୋଉଟା କି ଗୋଟେ ବଡ ମ୍ୟାରିନ୍ ସ୍ପେସିସ୍ ଆଟେନିଂ ଏ ଲେଂଥ ଅଫ 1.2 meters ଏଣ୍ଡ ୱେଟ୍ ବିଟୱିନ୍ ଏତିକି 135-180 kg। ଦେନ୍ ଅଲିଭ ରିଡ୍ଲି ସି ଟର୍ଟଲ, a migratory species later come into thousand from far off parts of the Pacific coast during winter to lay their eggs in Gohiramata and Satavaya in Bhitarkanika. The place where these turtle lay eggs has come to be known as Aribada. Okay, Aribada, a Spanish word meaning breeding ground. Aribada mane kon? Breeding ground. As usual there are snake, lizard, frog of the different species as in any part of the country. ଏମିତି ହେଇକି ଆମେ ଏଇ ପାର୍ଟକୁ କଭର କଲେ। ତାପରେ ଏଗ୍ରିକଲଚର ପାର୍ଟକୁ ଟିକେ ଓଭରଭ୍ୟୁ କର, ଏଗ୍ରିକଲଚର ଅଫ ଓଡ଼ିଶା। ଏଗ୍ରିକଲଚର ବି ସେଇ ଇମ୍ପୋର୍ଟାଣ୍ଟ। ଓକେ, ଫାଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ?
More than 60%. Okay, more than 60% of population depend directly on agriculture. Tabre, agriculture plays a dominant role in economy of the state, while agriculture is the limping lamb dog, industrialization is languishing sheep, man painting for fast aid. Newly established industry have not been successful in generating adequate employment opportunity for the about a crore of generating adequate employment opportunity for about a crore of idle workforce. However, they have considerably contributed for the economy of the state. Why agriculture and allied sector have been a tall failure in the state in generating viable employment opportunity, contributing substantially to GDP is a big question that want an intellectual answer. So, agriculture in Odisha re etra kon eta kon deichi se introduction deichi tumme bhi semti tumme to agriculture ko neki Odisha ro pacharibo seta bodku tumme kon kichi part tumme janithiba darkar jemti 60% population tapre amaro jo industry jo setup hochi that those are not successful jetiki successful hoba kotha jetiki hei paruni seti pai employment opportunity generate hei paruni to tathapi agriculture GDP ko bahut sara contribute karuchi लेम्बुरे फास्ट ना नहीं लेम्बुरे एक नंबर पर ओडिसा तो एग्रीकल्चरल ज्योग्राफी माने कौन ना को एग्रीकल्चर जो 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 फैक्टर ऊपर डिपेंड करे ताकु नहीं कि किसी डाटा तुम्हें जानिया दरकार तो एग्रीकल्चरल एक्टिविटी जोड़ा गया नेचर ऑफ एग्रीकल्चरल एक्टिविटी को होचे जिम्मेदारी क्रॉपिंग soil quality, rainfall and climatic condition. एवढा कौन ना उड़े उड़े characteristics. तो output and yields of the sector are significantly impacted by these factors. मतलब agriculture productivity कहाँ पर depend करे, rainfall पर depend करे, soil quality पर depend करे, और climatic condition पर depend करे. Even cropping part को different type of crop पर depend करे. यदि से क्रॉप यील्ड माने यील्डफुल हे नथियो बेसी यील्ड दो नथियो ताले जते भलो लगेले भी से बेसी आउटपुट देबो तो रेनफॉल रेनफॉल को नै कि से एग्रीकल्चर से तो रिलेट करै छी जे रेनफॉल केते होउ छी ओडिसा रे लॉन्ग टर्म एनुअल एवरेज रेनफॉल जदि हम देखिबा 1451 मिलीमीटर विथ अबाउट 75-80% ऑफ द रेनफॉल बीइंग रिकॉर्डेड बिटवीन मिड जून टू एंड सेप्टेंबर खरीफ सीजन रे हमर बेसी रेनफॉल होउ छी नॉर्मल जिमती हमें अमर इंडिया रो सेशन जिमती सही टाइप रो तो डाटा दे छी देन वेरिएबिलिटी इन रेनफॉल वेरिएबिलिटी ऑफ रेनफॉल माने कोन ना रेनफॉल गला वर्ष ए टाइम रे जति वर्षा हितला ए वर्ष सही सति के अमाउंट रो वर्षा हो छी कि नहीं डिफरेंस रो छी वेरिएबिलिटी वेरिएशन रो छी सेति पे जते बड़ वेरिएशन रो छी सेति बड़ को कोन हो छी ना एग्रीकल्चर आउटपुट ऊपर हमरो इंपैक्ट पड़ छी इवन यदि सपोज ठीक टाइम रे वर्षा ना होला मरुडी भी होउछ है नै रेनफॉल तापर हला सोइल तो रेनफॉल डगु हमें कोन कहि परे अनसर्टेन कहि परबा सडा हमें किछ कहि परबानी माने रेनफॉल एति की हेबो सेम जे हमें पूरा कहि परबेन तणु सडा को हमें अनसर्टेन कहि परबा तो सोइल यदि हमें देखिबा सोइल को टाइप रो सोइल हमें पाउछे फर्टाइल अलुवियल सोइल इन कोस्टल प्लेन सेंट्रल टेबल लैंड में को सोइल पाउचे मिक्स्ड रेड एंड ब्लैक सोइल तापरे रेड एंड येलो सोइल विथ लो फर्टिलिटी इन नॉर्दर्न प्लेट्यू ऊपर प्लेट रे बा नॉर्दर्न प्लेट्यू रे हमें येलो सोइल विथ लो फर्टिलिटी पाउचे तापरे ईस्टर्न घाट रे ब्लैक ब्राउन फॉरेस्ट पाउचे ब्लैक एंड ब्राउन फॉरेस्ट सोइल इन ईस्टर्न घाट रीजन दे डिफर वाइडली फ्रॉम हाईली एसिडिक टू स्लाइटली अल्काइन तो किछि किछि सोइल हाईली अल्काइन अछि किछि किछि स्लाइटली अल्काइन अछि किछि किछि हाईली एसिडिक अछि एंड फ्रॉम लाइट सैंडी टू स्टिफ क्ले तो सोइल रो डिफरेंट टाइप रो माने एमति नो जे यूनिफॉर्मिटी अछि सोइल रे बहुत सारा डिफरेंस बा वेरिएशन रहउ छि सोइल आर मेनली एसिडिक विथ डिग्री ऑफ एसिडिटी वेरिंग वाइडली जिम्मे सोइल तापर कौन क्रॉप डिफरेंट टाइप रो क्रॉप तो क्रॉपिंग पैटर्न जदि हम देखिबा
ଆଗରୁ କଣ ହଉଥିଲା ନା, ଯୋଉ ଟାଇପ୍ର କପିଂ ପାଟର୍ନ ଥିଲା ଏବେ କିଛି କିଛି ଚେଞ୍ଜ ହଉଛି। କଣ ପାଇଁ ନା କ୍ଲାଇମେଟ୍ ଚେଞ୍ଜ ହଉଛି, ସେଇ ଅନୁସାରେ ତାର ସେସନ୍ ବି ଚେଞ୍ଜ ହଉଛି, ତ ତା ଉପରେ ଡିପେଣ୍ଡ କରୁଛି। ତ କ୍ରପିଂ ପାଟର୍ନ ଯୋଉ ଆମେ ଦେଖୁଛେ, କୋଉ କୋଉ କ୍ରପିଂ ପାଟର୍ନ ନା ଖରିଫ ରବି ଜେଡ୍ ଯୋଉ ପାର୍ଟ ରହୁଛି, ସବୁ ଟାଇପ୍ର କ୍ରପିଂ ପାଟର୍ନ ଓଡ଼ିଶାରେ ଆମେ ଫଲୋ କରୁଛୁ। ତ କୋଉ କ୍ରପିଂ ପାଟର୍ନ ମାନେ କୋଉ ଫସଲ ଆମେ ବେଶି କରୁଛେ, କୋଉ ଚାଷ ବେଶି କରୁଛେ, ପ୍ୟାଡି ନା ନାଇଁ। ତାପରେ ସେକେଣ୍ଡ ହେଲା ପଲ୍ସ, ପଲ୍ସ ଇଜ୍ ଦ ସେକେଣ୍ଡ ଲାର୍ଜେଷ୍ଟ କ୍ରପ। ତାପରେ ହର୍ଟିକଲଚର, ହର୍ଟିକଲଚର ଆମେ ଓଡ଼ିଶାରେ କରୁଛେ କୋଉଠି? ହର୍ଟିକଲଚର ମାନେ କଣ? ଫ୍ରୁଟ୍ସ, ଭେଜିଟେବୁଲ, ସ୍ପାଇସ, ଫ୍ଲାୱାର, ଏଗୁଡାକୁ ଆମେ ହର୍ଟିକଲଚର କହୁଛୁ। ତ ହର୍ଟିକଲଚର କ୍ରପକୁ ଆମେ ୟୁଜ କରିକି କଣ କଣ କହିପାରିବା, ବେଶି ଇନକମ୍ ଜେନେରେଟ୍ କରିପାରିବା। ତାପରେ ସ୍ପାଇସ୍ ଆଣ୍ଡ ଫ୍ଲାୱାର ପ୍ରଡକ୍ସନ, ସ୍ପାଇସ୍ ଆଣ୍ଡ ଫ୍ଲାୱାର ପ୍ରଡକ୍ସନ। ତ ସୁଇଟେବୁଲ ମାନେ ଆମର କଣ ହଉଛି, ଓଡ଼ିଶାର ସଏଲ ଆଉ କ୍ଲାଇମେଟିକ କଣ୍ଡିସନ ଗୋଟେ ସୁଇଟେବୁଲ କଣ୍ଡିସନ ଦଉଛି କଲ୍ଟିଭେସନ ଅଫ ଫ୍ଲାୱାର। କୋଉ ଏରିଆରେ ତାର ଦିଆଯାଉଛି ଫ୍ଲାୱାର, କୋଉ ଏରିଆରେ ଆମେ ପାଉଛେ କଲ୍ଟିଭେଟ ହଉଛି? ତ ଓଡ଼ିଶାରେ ଆମେ କୋଉ ଫ୍ଲାୱାର ଆମେ ଦେଖୁଛେ, ମ୍ୟାରିଗୋଲ୍ଡ, ରୋଜ୍, ଟ୍ୟୁବରୋଜ୍ ଆଣ୍ଡ ଗ୍ଲାଡିଓଲି ଆର୍ କଲ୍ଟିଭେଟେଡ୍ ଇନ୍ ଓଡ଼ିଶା, ବଟ୍ କୋଉଠି ହଉଛି ସେ ଲେଖି ନାହିଁ, ମୁଁ ବି ଜାଣିନି। ମୁଁ ଯେତେବେଳେ ଆମେ ଦେଖୁଛେ ୱେଷ୍ଟବେଙ୍ଗଲ ଗ୍ଲାଡି ଯାଉଛି ସେଥିରେ ହଉଛି, ବଟ୍ ଓଡ଼ିଶାରେ କାହିଁ? ସାର୍ କଟକ ବିଦ୍ୟାଧରପୁର ରେ ଯୋଉଟା ହର୍ଟିକଲଚର ଅଫିସର ମାନଙ୍କୁ ପଚାରିଲେ ହବ। ତାପରେ ଟ୍ୟୁମେରିକ ଆଉ ଜିଞ୍ଜର କୋଉଠି ପାଉଛେ ଆମେ? କନ୍ଧମାଳ ହଳଦୀ, ଓଡ଼ିଶା ହାଜ୍ ଗୁଡ୍ ପଟେନ୍ସିଆଲ ଟୁ ଫର୍ଦର ଇନକ୍ରିଜ ଇଟ୍ସ କ୍ରପ ବେସ୍ ଟୁ ଇନକ୍ଲୁଡ୍ ସ୍ପେସିସ୍। ତ ତମେ ଦେଖିବ ସବୁ ଜାଗାରେ ଧାନ ଚାଷ କରିକି ଆଉ ଚାଷ କରନ୍ତିନି ନା ନାଇଁ, ତ ସେଇ ଏରିଆ ଗୁଡ଼ାରେ ତମେ ଖରିଫ ଚାଷ ବି କରିପାରିବ, ଇଭେନ୍ ଜେଡ୍ ଚାଷ ବି କରି, ଜେଡ୍ ଯୋଉ ସେସନ ଯୋଉ ଅଛି ତରଭୁଜ, ବହୁତ ସାରା ଜିନିଷ କରିପାରିବ। ତ ପଟେନ୍ସିଆଲ ଅଛି ବଟ୍ ତାକୁ ୟୁଟିଲାଇଜ୍ କରିବାର ଅଛି। ତାପରେ ସିଡ୍, ଡିଫରେଣ୍ଟ ଟାଇପ୍ର ସିଡ୍ ବି ଆମ ଡିପେଣ୍ଡ କରେ। ତ ସିଡ୍ ପାଇଁ ତମେ ଦେଖିବ କୋଉ ଟାଇପ୍ର ସିଡ୍ ଆମେ ଯଦି ଦେଖିବା, ଆମେ କଣ ସବୁ ଟାଇପ୍ର କ୍ରପ କରୁଛେ, ପ୍ୟାଡି, ହ୍ୱିଟ, ମେଜ୍, ଫିଙ୍ଗର, ବଟ୍ ଡିଫରେଣ୍ଟ ଟାଇପ୍ର ସିଡ୍ ବା ଆମର ହାଇ ଇଲ୍ଡିଂ ଭେରାଇଟି ଅଫ୍ ସିଡ୍ ଇଜ୍ ନିଡେଡ୍। ତ ଏଥିରେ ଲେଖିଛି କଣ, ଏମଙ୍ଗ ଅଲ୍ ଦ ଏଗ୍ରିକଲଚରାଲ ଇନପୁଟ୍ ସିଡ୍ ଇଜ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଜାଣିଛି ଆମେ। ଷ୍ଟେଟ୍ ହାଜ୍ ଡାଇଭରସିଟି ଇନ୍ ଏଗ୍ରୋ ଇକୋଲୋଜି ୱିଥ୍ 10 ଡିଫରେଣ୍ଟ ଏଗ୍ରୋ କ୍ଲାଇମେଟିକ ଜୋନ୍, କ୍ରପ୍ ନିଡ୍ସ ଅଫ୍ ଡିଫରେଣ୍ଟ ଇକୋଲୋଜି ଡିଫର ବେସିଂ ଅନ୍ ଲ୍ୟାଣ୍ଡ ଫର୍। ଜେନେରାଲାଇଜ୍ ଷ୍ଟେଟମେଣ୍ଟକୁ ମେନ୍ସନ୍ କରିଛି, ତାପରେ ଦେଖିବା କ'ଣ ଲେଖିଛି। ସେମିତି କିଛି ଲେଖିନି ସେ ଓଡ଼ିଶା ବିଷୟରେ, ସେମିତି କିଛି ଲେଖିନି, ଜଷ୍ଟ ଏଇଠି ଆମ ଷ୍ଟେଟ୍ରେ ଏଇସବୁ ଜିନିଷ ହେଉଛି। ତମେ ଯଦି ଦେଖିବ ଏଇପରି ଯଦି ଆନ୍ସର ଲେଖିବ ତାହେଲେ ତମକୁ ମାର୍କ ମିଳିବନି, ତମକୁ ଏକ୍ସାମ୍ପଲ ଦେଇକି ଲେଖିବା ପାଇଁ ପଡିବ କୋଉ ଏରିଆରେ କଣ ମିଳୁଛି। ଏଟଲିଷ୍ଟ ତମେ ନିଜେ ଦେଖିବ ତାକୁ ଲେଖିବ, ଯେମିତି ମୁଁ କହିଲି ଫ୍ଲୋରିକଲଚର କଣ, ସେ ଲେଖିଦେଇଛି ଏତିକି ମିଳୁଛି, ବଟ୍ କୋଉ ଏରିଆରେ ମିଳୁଛି ତମେ ସେଟା ତମେ ଚେକ୍ କରିବା ପାଇଁ ପଡିବ। ତାପରେ ଏଗ୍ରିକଲଚର ରିସର୍ଚ୍ଚ ଆଣ୍ଡ ଏକ୍ସଟେନସନ, ଏଗ୍ରିକଲଚରକୁ ନେଇକି କଣ ରିସର୍ଚ୍ଚ ହଉଛି। ଓୟୁଏଟି, ଓୟୁଏଟି ପିଲା କିଏ ଅଛ? ତ ଓୟୁଏଟି ଏଗ୍ରିକଲଚର, ଏଗ୍ରିକଲଚର ବିଷୟରେ ତାର ମାନେ ତାକୁ ଆପେକ୍ସ ଏଗ୍ରିକଲଚରାଲ ଇନଷ୍ଟିଚ୍ୟୁଟ କହିପାରିବେ ଓଡ଼ିଶାରେ। ତ କିଛି କିଛି ତାର ପ୍ରୋଜେକ୍ଟ ବି ଅଛି, କିଛି କିଛି ପ୍ରୋଗ୍ରାମ ବି ଅଛି। ତ ଓୟୁଏଟି ବିଷୟରେ ବି କ୍ୱେଶ୍ଚିନ୍ ଆସିପାରେ ହେଲା, ତେଣୁ ଓୟୁଏଟି ବିଷୟରେ ବି ପଢିବ। ଓୟୁଏଟି ଆଉ ଅଦର ରିସର୍ଚ୍ଚ ଇନଷ୍ଟିଚ୍ୟୁଟ, CRRI, ସିଫା, ଓଡ଼ିଶାରେ ଯେତେ ସବୁ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ ଅଛି ତାକୁ ତମେ ଲିଷ୍ଟ କରିବ ଆଉ ମନେ ରଖିବ ଯେ କୋଉଠି କୋଉ ଜାଗାରେ ଅଛି ଆଉ ତାର କାମ କଣ, କଣ କଣ ସବୁ କରୁଛି। ଯେମିତି ରାଇସ ଇନଷ୍ଟିଚ୍ୟୁଟ ଯେମିତି ଅଛି କଟକରେ, ସିଫା କୋଉଠି ଅଛି? କୌଶଲ୍ୟା ଗଙ୍ଗ ଏଇ ଉପାଲି, ତମେ ଘରକୁ ଗଲା ବେଳେ କୋଉଠି ଯାଅ?
ପଢେଇକି ଯାଅ ନିମାପଡ଼ା ଆଉ କୃପାଜଳ ଇଞ୍ଜିନିୟରିଂ କଲେଜକି ଯାଅ ତ ସେ କୃପାଜଳ ଫ୍ରଣ୍ଟରେ କ'ଣ ଅଛି ତ ଏଇ ପାର୍ଟଟା ଆମେ କାଲି ଦେଖିବା ମିନେରାଲ ରିସୋର୍ସେସ ଇନ୍ ଓଡ଼ିଶା ତ ଟାଇମ୍ ଓଡ଼ିଶା କ୍ଲାଇମେଟଟାକୁ ବି ଦେଖିଦେବା ଏବେ ତାହେଲେ ତମେ ଲେଖିପାରିବ ଭେଜିଟେସନ ବିଷୟରେ ଲେଖିପାରିବ ଓଡ଼ିଶାର ଭେଜିଟେସନ ଆଉ ନେକ୍ସଟ କଣ ପଢିଲେ ଆମେ ଆନିମଲ ବାର୍ଡ ରେପ୍ଟାଇଲ ତାପରେ ଏଗ୍ରିକଲଚର ଏଗ୍ରିକଲଚର ବିଷୟରେ କିଛି କିଛି ପାର୍ଟ ଆସିବ କିନ୍ତୁ ଏଗ୍ରିକଲଚରରେ ଦେଖିବ ମୁଁ ଯୋଉ ପଏଣ୍ଟ ଗୁଡା କହିଲି ତାକୁ ଟିକେ ନିଜେ କୋଉ କୋଉ ଏରିଆରେ ବାହାରୁଛି ବା କୋଉ କୋଉ ଏରିଆରେ ପ୍ରଡକ୍ସନ ହଉଛି ସେସବୁ ଜିନିଷ ଚେକ୍ କରିବ ଏମିତି ନୁହଁ ଯେ ତମ ବୁକ୍ରେ ଯାହା ଲେଖା ହେଇଛି ତାକୁ ବି ପଢିବ ତମେ ନିଜେ ବି କିଛି ରିସର୍ଚ୍ଚ କରିବ ରିସର୍ଚ୍ଚ ମାନେ ପୁରା ମଡ଼ିଯିବ ପୁରା ଫସିଯିବନି ସେଥିରେ ଜଷ୍ଟ ଖାଲି ସେ ଏକ୍ସାମ୍ପଲ ଲେଖିବା ପାଇଁ ତମେ ଟ୍ରାଏ କରିବ କୋଉଠି କୋଉଠି ଅଛି କଣ ଅଛି ଏଗୁଡା ତ କ୍ଲାଇମେଟ ଇନ୍ ଓଡ଼ିଶା ଯେତେବେଳେ ପଢୁଛ ଓଡ଼ିଶାର ସିଚୁଏସନ୍ ବା ଓଡ଼ିଶା କୋଉ ଏରିଆରେ ବିଲଙ୍ଗ କରୁଛି ତାକୁ ଯଦି ଆମେ ଦେଖିବା କୋଉ ଏରିଆରେ ସେ ରହୁଛି ଟ୍ରପିକାଲ ନା ସବ୍ ଟ୍ରପିକାଲ ଟ୍ରପିକାଲ ଏରିଆରେ ରହୁଛି ତ ସେ ଟ୍ରପିକାଲ ଏରିଆକୁ ଜଷ୍ଟ କେତେ ଯାଏଁ ରହୁଛି ତା ଉପରେ କିଏ ଅଛି ୱେଷ୍ଟବେଙ୍ଗଲ ଉପରକୁ ସବ୍ ଟ୍ରପିକ ଷ୍ଟାର୍ଟ ହଉଛି ନା ନାଇଁ ତ ସେ ଲେଖା ହେଇଛି ଦେଖ ସାଉଥ ଅଫ୍ ଟ୍ରପିକ ଅଫ୍ କ୍ୟାନ୍ସର ଓଡ଼ିଶା ଲାଇଙ୍ଗ ଜଷ୍ଟ ସାଉଥ ଅଫ୍ ଟ୍ରପିକ ଅଫ୍ କ୍ୟାନ୍ସର ହାଜ୍ ଟ୍ରପିକାଲ କ୍ଲାଇମେଟ ଷ୍ଟାଣ୍ଡିଂ ଅନ୍ ଦ କୋଷ୍ଟାଲ ବେଲ୍ଟ ଦ ୱେଦର ଇନ୍ ଓଡ଼ିଶା ଇଜ ଗ୍ରେଟଲି ଇନଫ୍ଲୁଏନ୍ସ ବାଇ ଦ ସି ତ ଖାଲି ଟ୍ରପିକାଲ ନୁହଁ ସେ ସି ର ୱେଦର ଉପରେ ବି ତାର ଇମ୍ପାକ୍ଟ ରହୁଛି କ୍ଲାଇମେଟ ଅଫ୍ ଦ ରିଜିଅନ ଇଜ ଟ୍ରପିକାଲ ରେଜଲ୍ଟିଂ ଇନ୍ ଭେରି ହାଇ ଟେମ୍ପରେଚର ଇନ୍ ଦ ମନ୍ଥ ଅଫ୍ ଏପ୍ରିଲ ଏଣ୍ଡ ମେ ଅନ୍ କଣ୍ଟ୍ରାରୀ ଇଷ୍ଟର୍ନ ଘାଟ ଅଫ୍ ଦ ଷ୍ଟେଟ ଏକ୍ସପିରିଏନ୍ସ ଦ ଏକ୍ସଟ୍ରିମଲି କୋଲ୍ଡ କ୍ଲାଇମେଟ ଓଡ଼ିଶାରେ ଆମେ ଯଦି ଦେଖିବା ତିନିଟା ଶେଷ ସିଜନ ଅଛି ସମର ରେନି ଆଉ ୱିଣ୍ଟର ୱିଣ୍ଟର ଯଦି ଆମେ ଦେଖିବା ସବୁ କଣ୍ଟ୍ରି ମାନେ ଟୋଟାଲ ଯଦି ଆମେ ୱେଷ୍ଟର୍ଣ୍ଣ ଡିଷ୍ଟ୍ରିକ୍ଟ ଗୁଡାକୁ ଦେଖିବା ସେଟା ପୁରା ସବୁବେଳେ ୱାର୍ମ ହେଇକି ରହେ ଯେମିତି ସୁନ୍ଦରଗଡ଼ ସମ୍ବଲପୁର ବରଗଡ଼ ବଲାଙ୍ଗୀର କଳାହାଣ୍ଡି ମୟୂରଭଞ୍ଜ ମ୍ୟାକ୍ସିମମ୍ ଟେମ୍ପରେଚର 46% ରହେ 46 ଡିଗ୍ରୀ ସେଲସିୟସ ୱିଣ୍ଟରରେ ଆମର ବହୁତ କୋଲ୍ଡ ହୁଏ ଖରାରେ ବହୁତ ଖରା ଆଉ ଥଣ୍ଡାରେ ବହୁତ ଥଣ୍ଡା ଓକେ କୋଷ୍ଟାଲ ଡିଷ୍ଟ୍ରିକ୍ଟରେ କ୍ଲାଇମେଟ ଇଜ ଇକ୍ୱେବୁଲ ବଟ୍ ହାଇଲି ହ୍ୟୁମିଡ୍ ଆଣ୍ଡ ଷ୍ଟିକି ସମରରେ ଯଦି ତାଙ୍କର ମ୍ୟାକ୍ସିମମ୍ ଟେମ୍ପରେଚର ଦେଖିବା 35-40 ଆଉ ଲୋ ଟେମ୍ପରେଚର ୟୁଜୁଆଲି ବିଟୱିନ ବିଟୱିନ 12-14 ଡିଗ୍ରୀ ସେଲସିୟସ ୱିଣ୍ଟର ଇଜ ନଟ୍ ଭେରି ସିଭିୟର ଏକ୍ସେପ୍ଟ ଇନ୍ ସମ୍ ଏରିଆଜ ଇନ୍ କୋରାପୁଟ ଆଣ୍ଡ ଫୁଲବାଣୀ ଫର୍ ମିନିମମ୍ ଟେମ୍ପରେଚର ମେ ଡ୍ରପ୍ ଟୁ 3-4 ଡିଗ୍ରୀ ସେଲସିୟସ ତାପରେ ଆଭରେଜ ରେନ୍ଫଲ ଆଭରେଜ ରେନ୍ଫଲ ଇଜ 150 ସେଣ୍ଟିମିଟର ନା ମିଲିମିଟର ସେଣ୍ଟିମିଟର ତ କୋଉଠୁ ଆଭରେଜ ରେନ୍ଫଲ 151 ତ ଭଲ ୱାନ୍ ଟାଇପ୍ ଅଫ୍ ବେଟର ନା ନାଇଁ ତ କ'ଣ ପାଇଁ ସେଟା ଭଲ ରେନ୍ଫଲ ହେଉଛି ସାଉଥ ୱେଷ୍ଟ ମନସୁନ ପାଇଁ ଜୁଲାଇ ସେପ୍ଟେମ୍ବରରେ ବର୍ଷା ହେଉଛି ମନ୍ଥ ଅଫ୍ ଜୁଲାଇ ଇଜ୍ ଦ ୱେଟେଷ୍ଟ ଆଣ୍ଡ ମେଜର ରିଭର ମ୍ୟାଙ୍ଗେଟ୍ ଫ୍ଲଡେଡ୍ ସୋ ଷ୍ଟେଟ୍ ଅଲସୋ ଏକ୍ସପିରିଏନ୍ସ ସ୍ମଲ୍ ରେନ୍ଫଲ ଫ୍ରମ୍ ଦ ରିଟ୍ରିଟିଂ ମନସୁନ ରିଟ୍ରିଟିଂ ମନସୁନ ଯେତେବେଳେ ରିଟର୍ନ କରେ ମନସୁନ ସେତେବେଳକୁ ବି ବର୍ଷା ହୁଏ ଇନ୍ ଦ ମନ୍ଥ ଅଫ୍ ଅକ୍ଟୋବର ଆଣ୍ଡ ନଭେମ୍ବର ଆଉ ଜାନୁଆରୀ ଆଉ ଫେବୃଆରୀରେ ଡ୍ରାଇ ରହୁଥିଲା ବଟ୍ ଏଇ ବର୍ଷ ବର୍ଷା ହଉଥିଲା ନା ନାଇଁ ତ କପେନ୍ସ କ୍ଲାସିଫିକେସନ ଯୋଉ ଆମେ କହୁଛେ କପେନ୍ସ କ୍ଲାସିଫିକେସନ ୱାର୍ଲଡ ଜିଓଗ୍ରାଫିରେ ପଢୁଛେ ତ ମୋଷ୍ଟ ତାର ଯଦି ତାର କ୍ଲାସିଫିକେସନ ଯଦି ଦେଖିବା ମୋଷ୍ଟ ପାର୍ଟ ଅଫ୍ ଦ ଓଡ଼ିଶା କମ୍ ଅଣ୍ଡର ଏଡବ୍ଲୁ ଏଡବ୍ଲୁ ମାନେ କ'ଣ ଟ୍ରପିକାଲ ସାଭାନା ଟାଇପ୍ ଅଫ୍ କ୍ଲାଇମେଟ
तो ट्रॉपिकल सवाना टाइप ऑफ क्लाइमेट रे को केते रेनफॉल हुए कौन सब तार अलग कैरेक्टरिस्टिक्स ताकू तुम चेक कर तो तुम देखो जो कॉपेन्स क्लासिफिकेशन कौन अच्छी तार ता अंडर जो ट्रॉपिकल सवाना अच्छी से कौन कौन तार कैरेक्टरिस्टिक्स रही तापरे से तुमको क्वेश्चन पचार रिलेट तुमको पचार मनसून जो अच्छी मनसून ओडिशा रो सेशन उपरे केमती इंपैक्ट पकोउची ओडिशा रो क्लाइमेट उपरे केमती इंपैक्ट पकोउची तो एथरे सब लेखा हिच देखो कोन कोन लेखा हिच ना ओडिशा ऑन द ईस्टर्न कोस्ट ऑफ इंडिया इज नॉट डायरेक्टली इन्फ्लुएंस्ड बाय द साउथ वेस्ट मनसून ब्रांच फ्रॉम द बे ऑफ बंगाल लाइक द वेस्ट कोस्ट कोन से डायरेक्टली इन्फ्लुएंस्ड बट ओडिशा इनडायरेक्टली इन्फ्लुएंस होउची हाई रेनफॉल एरिया देखुचे आम मयूरभंज नदन एंड वेस्टर्न केउंझर पालोडा ऑफ अनुगुल सुंदरगढ़ एंड ईस्टर्न संबलपुर डिस्ट्रिक्ट आर सर्च रीजन फॉर हाई रेनफॉल लो एनुअल रेनफॉल कौट देखुचे साउथ वेस्ट लो एनुअल रेनफॉल देखुचे वंशधारा ऋषिकल्या स्मॉल स्ट्रेच ऑफ लैंड टू ईस्ट चिलिका ईस्टर्न कोरापुट गंजाम वेस्टर्न पार्ट ऑफ पुरी डिस्ट्रिक्ट अपर तेल कैचमेंट बेसिन एंड रोलिंग अपलैंड ऑफ बरगढ़ प्लेन कल जो आम पढ़ते से एरिया गुड़ाक होनी टीटलागढ़ बलांगीर पटनागढ़ ये भी बहुत कम वर्षा हो मनसून रेनफॉल इज ऑफ हाईएस्ट इंपोर्टेंस आज इट डायरेक्टली कंट्रोल क्रॉप कंडीशन इन ओडिशा तो ओडिशा रो क्लाइमेट को भी से कौन इंपैक्ट पकोउची एपटे क्रॉप क्रॉपिंग पैटर्न को भी इंपैक्ट पकोउची विंटर रेनफॉल हेल्प द ग्रोथ ऑफ सेकंड क्रॉप इन ओडिशा एंड हेंस इज ऑफ ग्रेट इंपोर्टेंस तो ओडिशा अविल सफिशिएंट विंटर रेनफॉल फॉर द ग्रोथ ऑफ विंटर क्रॉप तापे क्लाइमेट चेंज इंपैक्ट ऑन ओडिशा डायरेक्ट क्वेश्चन आसीबो जे क्लाइमेट चेंज रो इंपैक्ट ओडिशा रे कोन पड़ीची क्लाइमेट चेंज रो इंपैक्ट साइक्लोन होउची तापे कोस्टल इरोजन होउची ओके तो लिखा देख इट हैज 480 किलोमीटर लॉन्ग सेंसिटिव कोस्ट लाइन व्हिच इज पीरियोडिक रेसिपिएंट ऑफ क्लाइमेटिक रिस्क सच एज साइक्लोन एंड कोस्टल इरोजन तो कोस्टल इरोजन भी रहउची ओडिशा इज आल्सो रेनफॉल डिपेंडेंट फॉर इट्स मोस्ट पीरियड बा मोस्ट एरिया नॉन इरिगेटेड लैंड राइस तो सब दरकार वाटर दरकार ना नहीं वाटर डिपेंडेंट क्रॉप Our agriculture sector is vulnerable to vagaries of climate-induced weather changes. Recent unprecedented rise in temperature in summer in most part of Odisha, including coastal Odisha, is a major cause of severe concern. तापरे industrialization ठीक से काम करुनी, success होनी, तो दिपेंग कौन होची? Industrialization फलरे कौन होची? Deforestation होची, modernization, expansion of transportation, communication service, the state have been adding to the rise of temperature. The temperature बढ़ले सब जिनसो तारो adverse impact पड़ुची. Cyclone को define करती से cyclone in Odisha. Cyclone what is cyclone? Cyclone is any low pressure area. Cyclone in meteorology refers to any low pressure area with wind spiraling inward. साइक्लोन एंटीसाइक्लोन कॉन्सेप्ट पढ़ ज्योग्राफी रे तो क्लॉकवाइज साइक्लोन रोटेट क्लॉकवाइज इन सदर्न हेमिस्फीयर जदि हम देखिबा जो नॉर्दर्न हेमिस्फीयर सदर्न हेमिस्फीयर जो अच्छी केमती करन दी एंटी ना तो एंटी क्लॉकवाइज है तो कौन कही से साइक्लोन रोटेट क्लॉकवाइज इन सदर्न हेमिस्फीयर तो सदर्न हेमिस्फीयर रे क्लॉकवाइज होची आउ नॉर्दर्न हेमिस्फीयर रे एंटी क्लॉकवाइज होची तो हेडाला साइक्लोन जदी उल्टा हो एंटी साइक्लोन हो तो ओडिशा कोस्ट इज ऑफन विजिटेड बाय साइक्लोन ऑफ सीवियर नेचर एवरी ईयर और साइक्लोन को नहीं क्वेश्चन आसो तुम्हें इसको किसी किसी इंपोर्टेंट साइक्लोन मन रख थी 1999 सुपर साइक्लोन 2013 फाइलिन
ହୁଡ଼ୁହୁଡ଼ କେବେ ଆସିଥିଲା? ଓକେ, ତ ସୁପର ସାଇକ୍ଲୋନ ଫାଇଲିନ ଏ ବିଷୟରେ ପଢିବ। ସାଇକ୍ଲୋନ ଫନି ହୁଡ଼ୁହୁଡ଼ 14 ଆସିଥିଲା 2019। ତେଣୁ ସେଇ ଇୟର ଗୁଡାକୁ ମନେ ରଖିବ। ସବୁଠୁ ସିଭିୟର କଣ? ସୁପର ସାଇକ୍ଲୋନ। ତାପରେ ଫ୍ଲଡ୍ସ ଇନ୍ ଓଡ଼ିଶା। ଓଡ଼ିଶାରେ ଫ୍ଲଡ୍ କେମିତି ହଉଛି, ତାର ଇମ୍ପାକ୍ଟ କଣ ପଡୁଛି, କୋଉ କୋଉ ଏରିଆରେ ଫ୍ଲଡ୍ ହଉଛି, କୋଉ କୋଉ ରିଭର ଆସୋସିଏଟେଡ, ଏସବୁ ଜିନିଷ ପଡିବ। ତମର ଯୋଉ କ୍ୱେଶ୍ଚନ ଦିଆଯାଇଥିଲା ପ୍ରିଭିୟସ ଇୟର କ୍ୱେଶ୍ଚନ ମୁଁ ଲେଖିବା ପାଇଁ ଦେଇଥିଲି, ତ ସେଥିରେ ବହୁତ ସାରା କ୍ୱେଶ୍ଚନ ଅଛି ନା ନାଇଁ? ତ ସେ କ୍ୱେଶ୍ଚନ ଗୁଡାକୁ ତମେ ଏଇ ୱିକ୍ ଭିତରେ, ସଟରଡେ ତ ଟେଷ୍ଟ ହବ, ତା ଭିତରେ ତମେ ସେ କ୍ୱେଶ୍ଚନ ଗୁଡାକୁ ଲେଖିବା ପାଇଁ ଟ୍ରାଏ କର। ମୁଁ ଆଉ କାଲି କ୍ୱେଶ୍ଚନ ଦେବିନି, ଯୋଉ କ୍ୱେଶ୍ଚନ ଗୁଡା ତମକୁ ଦିଆଯାଇଛି ସେଗୁଡାକୁ ସବୁ ଲେଖ। ଦେଖ ଫରେଷ୍ଟ ରିପୋର୍ଟ ଯୋଉ ଆମେ କହୁଥିଲେ, ଫରେଷ୍ଟ ରିପୋର୍ଟ ଏଥିରେ ବି ଦେଇଛି, ଏଥିରେ ତମେ ଚେକ୍ କରିପାରିବ। ଫରେଷ୍ଟ ରିପୋର୍ଟ ବିଷୟରେ ଆମେ ଅଲରେଡି ଥରେ ଗୋଟେ କ୍ଲାସ୍ରେ ଡିସ୍କସ୍ କରିଥିଲେ, ତ ତାକୁ ଏଥିରେ ତମେ ପଢିବ, ରିପିଟ୍ କରିପାରିବ। ଆଉ ବଢିଆ ସେ ଏଥିରେ ରିପ୍ରେଜେଣ୍ଟ କରିଛି, ଯେମିତି ଟୋଟାଲ ଫରେଷ୍ଟ କଭର କେତେ ଅଛି, 21.71% ଅଫ୍ ଜିଓଗ୍ରାଫିକାଲ ଏରିଆ ଅଫ୍ ଇଣ୍ଡିଆ ଟୋଟାଲ ଫରେଷ୍ଟ କଭର। ଓକେ, ତ ଫରେଷ୍ଟ କଭର ଯେତିକି ଅଛି ବହୁତ କମ୍ ଅଛି ଇଣ୍ଡିଆରେ, 33% ଦରକାର। ତ ସେ ଯୋଉ ଫରେଷ୍ଟ କଭର ଯୋଉ ଅଛି ସେଥିରେ କଣ ଅଛି ନା କ୍ଲାସିଫାଇ ହେଇଛି, ଆମର ଯୋଉ ଭେରି ଡେନ୍ସ ଫରେଷ୍ଟ କେତେ ଅଛି, ମଡରେଟଲି ଡେନ୍ସ ଫରେଷ୍ଟ କେତେ ଅଛି, ଅପନ୍ ଡେନ୍ସ ଫରେଷ୍ଟ କେତେ ଅଛି, ତ ଏଠି କୋଉଟା ବେଶୀ ଅଛି, କୋଉଟା ଇନକ୍ରିଜ ହେଇଛି, କୋଉଟା ଡିକ୍ରିଜ ହେଇଛି। ମଡରେଟଲି ଡେନ୍ସ ଫରେଷ୍ଟ ଡିକ୍ରିଜ ହେଇଛି, ଆଉ ସବୁ ଇନକ୍ରିଜ ହେଇଛି। ଆଉ ସବୁଠୁ ଟପ୍ ଫାଇଭ ଷ୍ଟେଟରେ ଯଦି ଆମେ ଦେଖିବା, ମଧ୍ୟପ୍ରଦେଶରେ ସବୁଠୁ ବେଶୀ କଭର ଅଛି, ଅରୁଣାଚଳ ପ୍ରଦେଶ, ଛତିଶଗଡ଼, ଓଡ଼ିଶା। ଓଡ଼ିଶା ହେଲା 4 ନମ୍ବର। ଓକେ, ଟପ୍ ଫାଇଭ ଷ୍ଟେଟ ପରସେଣ୍ଟେଜ ଅଫ୍ ଷ୍ଟେଟ ଜିଓଗ୍ରାଫିକାଲ ଏରିଆ କେତେ, ସବୁଠୁ ପରସେଣ୍ଟେଜ ବେଶୀ କାହାର ଅଛି? ମିଜୋରାମରେ ମ୍ୟାକ୍ସିମମ୍ ଜାଗା କଣ ଫରେଷ୍ଟ, ମିଜୋରାମ, ଅରୁଣାଚଳ ପ୍ରଦେଶ, ମେଘାଳୟ, ମଣିପୁର, ନାଗାଲାଣ୍ଡ। ତେଣୁ ଏହାର ସିକ୍ୱେନ୍ସ ମନେ ରଖିବ, ମିଜୋରାମ ପୁରା ଲାଷ୍ଟରେ ଅଛି ନା ନାଇଁ, ତାପରେ ପୁରା ଉପରକୁ ଅଛି ଅରୁଣାଚଳ ପ୍ରଦେଶ, ତାପରେ ମେଘାଳୟ, ତାପରେ ମଣିପୁର, ତାପରେ ନାଗାଲାଣ୍ଡ। ତ ସେଇଥିରେ ହିଁ ଯୋଉ ଷ୍ଟେଟ ଅଛନ୍ତି ରାଇଟ୍ ସାଇଡ୍, ସେଥିରେ ହିଁ ତମେ ପାଇବ। ତାପରେ ଟ୍ରି କଭର, ଟ୍ରି କଭର ହେଲା 2.91% ଅଫ୍ ଟୋଟାଲ ଜିଓଗ୍ରାଫିକାଲ ଏରିଆ। ଆଉ ମ୍ୟାକ୍ସିମମ୍ ଟ୍ରି କଭର କୋଉଠି ପାଇବା, ମହାରାଷ୍ଟ୍ରରେ ପାଇବା, ଆଉ ଇନକ୍ରିଜ ହେଇଛି ଏଇଟା, ଟ୍ରେଣ୍ଡଟାକୁ ମନେ ରଖିବ, କୋଉଟା ଡିକ୍ରିଜ ହେଉଛି, କୋଉଟା ଇନକ୍ରିଜ ହେଉଛି, ସବୁ ପାର୍ଟ ଏଥିରେ ଇମ୍ପୋର୍ଟାଣ୍ଟ। ଷ୍ଟେଟ ଅଫ ଯୋଉ ଫରେଷ୍ଟ ରିପୋର୍ଟ ଯୋଉ ଅଛି ସବୁ ପାର୍ଟ ଏଥିରେ ଇମ୍ପୋର୍ଟାଣ୍ଟ। ଓକେ, ତ ଓଡ଼ିଶାର ଜିଓଗ୍ରାଫି ବିଷୟରେ ଆଇଡିଆ ଆସିଲା। ତାପରେ ମୁଁ ଯୋଉ ତମମାନଙ୍କୁ କହୁଥିଲି ଭିଡିଓ ବୋଲିକି, ଆଉ
এই পিকচারটা হলো এই ভিডিওটা। এটা সার্চ করলে তুমি এই ভিডিওটা পাইবো না, এই এই ভিডিওটা, এটা ফার্স্ট কালি কালির ভিডিওটা, এটা আছে এই পার্টটা। তো এই পার্টটা দেখিলে তুমি ম্যাক্সিমাম ওড়িশার প্রায় সব জিনিস কভার হয়েছি, আমি যেটা পড়ছি সেটা বেশি কভার হয়নি, সে মিনারেল পার্ট কু বেশি কভার হয়েছি। ওকে, ওকে, তো আজি এতিকি তাহলে। সরি, লিংকটা গ্রুপে শেয়ার করে দিন তো।